नमस्कार दर्शक बंधु, समय मध्यरात्रि आमे स्वप्न सुवाई दिएनी नुआ ओडिशार भविष्य चिंता एही कार्यक्रम रे पुणी ए सप्ताह रे आमे एकाठी होइछे। दर्शक बंधु, आज जणे प्रतिष्ठित ओडियांक सह आपणंकर कथाबार्ता करैबा पई मु स्वप्न सुवाई दिएनी रे आपण मानकु स्वागत करूछि। दर्शक बंधु, ओडिशा केवल एक भूखंड नुहे, ओडिशार लंबा इतिहास अछि, ओडिशार समृद्ध परंपरा अछि। को इतिहास रो को पृष्ठारे ओडिशार इतिहास स्वर्णाक्षर रे लिपिबद्ध होइछि। एई ओडिया पुओ सात समुद्र तेर नई डे साधव पुओ नारे विश्वरे व्यवसाय करी ओडिशा को समृद्ध करितिला, आर्थिक दृष्टि रु प्रतिष्ठित करितिला सारा भारत रे सारा विश्व रे। समय रो चक्क गढ़िबार प्रक्रिया रे हुए तो ओडिशा आर्थिक दृष्टि रु टिके पछेई जाई थई पारे, किंतु नुआ ओडिशा रो नुआ पीढ़ी पूर्णी ओडिशा को प्रगति रो रास्ता रे द्रुत गति रे प्रगति रो चक्क को गड़ेई की आगो को जीव ओडिया भावरे एहा आमर दृढ़ विश्वास एवं आमर दृढ़ आस्था ओडिशार प्रगति ओडिया लोकंकर विकासर यात्रार जो गत दशंधि कालरे जो स्थिति अछि सेथिरे द्रुत उन्नति आसिबो। आउ आमे ये द्रुत उन्नति केमिति आसिबो ये संबंध रे प्रति सप्ताह रे जणे प्रतिष्ठित ओडियांक सहित कथाबार्ता होउचो आ आमर दर्शक मानंक सहित सीधा खोला कथा हवा पई एक मंच तयारी करिचु। दर्शक बंधु, आज त कथा हवा पूर्वरु स्वप्न सुवाई दिए निरो छोटिया वृत्तचित्र। स्वप्न सोई की देखा जाय ना, स्वप्न सुवाई दिए नि आम ओडियांक नारे बड़ अभिजोग। आमे स्वप्न देखो पुरुषार्थ करूना, मालिक हेबा नुहे दादन खटिबा कण ओडियांक भाग्य, भाग्य को आदरी नेबा ओडियात्व कि माटी तले अमाप खनिज संपद प्रचुर जल संपद विस्तीर्ण बेलाभूमि जंगल संपद उर्वर मूर्तिका परिश्रमी मानव संबल ए सबु महाप्रभु श्री जगन्नाथंक आशीर्वाद। प्राचुर्य भितरे ओडिया काहीं गरीब केते दिन अन्य को दोष दे आत्मसंतोष पाइबा, खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिशा। देश राज्य ओ समग्र विश्व रे कोण अनुकोण रे थिबा ओडिशा रो नुआ पीढ़ी जेउ मानंकु स्वप्न सुवाई देउनी आसंतु राते उजागर रही आमर ओ आम राज्यर उज्ज्वल भविष्यत पई चिंता करिबा। आमर कार्यक्रम स्वप्न सुवाई दिएनी। दर्शक बंधु, आपण मानकु स्वागत करुचि। आउ आमर आजिर जे अतिथि अछन्ति तांकु आपणक सहित परिचय करैबी। आम सहित आज कानाडा टोरंटो रु आम सहित जोड़ी होइछन्ति डॉक्टर तन्मय पंडा। तन्मय बाबू नमस्कार, स्वप्न सुवाई दिएनी को आपण मानकु आपणकु स्वागत। प्रथमे आपणकु तो आम दर्शक मानक सहित परिचय करैबी। दर्शक बंधु, डॉक्टर तन्मय पंडांकर दीर्घ 30 वर्षर 3 दशंधि धरि विश्वर विभिन्न स्थानरे जणे प्रतिष्ठित एकेडेमिशियन भावरे जणे शिक्षक भावरे निज पई एक स्वतंत्र परिचय तयारी करिसेंती। एजुकेशन मैनेजमेंट रे निजर स्वतंत्र परिचय समग्र दुनिया रे ओडिशा पई तयारी करिसेंती, ता संगरे ओडिशा सहित से जोड़ी हे कि अछंती। ओडिशार संस्कृति, ओडिशार परंपरा, ओडिशार साहित्य, ओडिशार भाषा, ओडिशार खाद्य ये सबु सहित डॉक्टर पंडांकर संपर्क जोड़ी हे कि रही एवं ओडिशा सहित जोड़ी हे रहिबा पई तांको मनरे अदम्य उत्साह अछि। आज आमर कार्यक्रम को डॉक्टर पंडा आपण को स्वागत करुछि। डॉक्टर पंडा, ये कार्यक्रम परिकल्पना एथि पई
ଓଡ଼ିଶାର ଲୋକଙ୍କ ସହିତ ଜଣେ ପ୍ରତିଷ୍ଠିତ ଓଡ଼ିଆକୁ ଓଡ଼ିଆଙ୍କୁ ପ୍ରତି ସପ୍ତାହରେ ଆଉ ମଧ୍ୟରାତ୍ରିରେ ଆଲୋଚନା କରିବା ଆଉ ତା ମାଧ୍ୟମରେ ନୂଆ ଓଡ଼ିଶା କେମିତି ସମୃଦ୍ଧ ହୋଇପାରିବ ତା ଉପରେ ସମସ୍ତଙ୍କ ସାଙ୍ଗରେ ଏକ ଆଲୋଚନାର ମଞ୍ଚ ତିଆରି କରିବା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଓଡ଼ିଶାକୁ ଆପଣ ଓଡ଼ିଶାରୁ ପାଠ ପଢ଼ିଛନ୍ତି, ଓଡ଼ିଶାର ମାଟି ପାଣି ପବନ ସହିତ ଆପଣଙ୍କର ଭାବାତ୍ମକ ସମ୍ପର୍କ ଅଛି। ଇଏ ଓଡ଼ିଶାକୁ ଆଗାମୀ ଦିନରେ କେଉଁ ଜାଗାରେ ଦେଖିବାକୁ ଚାହାନ୍ତି? ଆପଣଙ୍କ ସ୍ୱପ୍ନର ଓଡ଼ିଶାର ପରିକଳ୍ପନା କ'ଣ? ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୋତେ ଏଠି କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଓଡ଼ିଶା ଓଡ଼ିଶା କ'ଣ ଆମ ପାଇଁ କ'ଣ? ଓଡ଼ିଶା, ଆମେ ଓଡ଼ିଶାରେ ବଞ୍ଚୁଛୁ, ଆମେ ଆମର ଆମର ରକ୍ତ ଭିତରେ ଓଡ଼ିଶା ହିଁ ପ୍ରବାହିତ ହେଉଛି, ସେଟା ହେଉଛି ମୁଁ ଓଡ଼ିଶା ହିସାବରେ। ତେଣୁ ଆମେ ଯେତେବେଳେ ଆମେ ନିଜ ବିଷୟରେ ଭାବୁଛୁ, ଆମେ ଯେତେବେଳେ ନିଜ ମା ବିଷୟରେ ଭାବୁଛୁ, ନିଜ ମାଟି ବିଷୟରେ ଭାବୁଛୁ, ଆମେ ଯୋଉଠୁ ଆସିଲୁ ଆମର ସୃଷ୍ଟି ବିଷୟରେ ଭାବୁଛୁ, ସେତେବେଳେ ଆମ ମୁଣ୍ଡରେ କେବଳ ଓଡ଼ିଶା ହିଁ ରହୁଛି। ଆଉ ଏଇ ଯୋଉ ଓଡ଼ିଶା, ୟାର ଯାହା ଗୌରବ ଥିଲା ସେ ବିଷୟରେ ମୁଁ ଆଉ କିଛି କହିବାକୁ ବି ଚାହୁଁନି, କାହିଁକି ନା ଏଇଟା ସ୍ୱତଃସିଦ୍ଧ ହୋଇସାରିଛି, ସମସ୍ତେ ଜାଣିସାରିଛନ୍ତି ଆମେ କ'ଣ ଥିଲୁ ଆଉ ବର୍ତ୍ତମାନ ଆମେ କ'ଣ ଅଛୁ। ଦେଖନ୍ତୁ, ସବୁ ଜିନିଷର ଗୋଟେ ଫେଜ୍ ଥାଏ। କିଛି ଟାଇମରେ ଆମେ ଟିକେ ଉପରକୁ ଉଠିଯାଉ, ପୁଣି କେତେବେଳେ ଟାଇମରେ ଆମେ ଟିକେ ତଳକୁ ଚାଲିଯାଉ। ସେଥିପାଇଁ ନିଜକୁ ବେଶି ଦୋଷ ଦେବା ଦରକାର ନାହିଁ, ଆକ୍ରୋଶ କରିବା ଦରକାର ନାହିଁ, ବିତସ୍ପୃହ ହେବା ଦରକାର ନାହିଁ, ଫ୍ରଷ୍ଟ୍ରେଟେଡ୍ ହେବା ଦରକାର ନାହିଁ, ଆମକୁ କର୍ମ କରିବାକୁ ପଡିବ। ତେଣୁ ଏଇ ଯୋଉ ଆମେ କର୍ମ କରିବୁ, ଆମର ଯୋଉ କଣ୍ଟେମ୍ପୋରାରି ଯୋଉ ଆମର ସମୟ ଅଛି, ଏଇ ସମୟକୁ ନେଇକିରି ଆମକୁ କ'ଣ କ'ଣ ଚେଷ୍ଟା କରିବା ଦରକାର, କ'ଣ କ'ଣ କାର୍ଯ୍ୟ କରିବା ଦରକାର, ପ୍ରତ୍ୟେକଟି ବ୍ୟକ୍ତିବିଶେଷ ହିସାବରେ ଆମେ କେବେ କହିଦେବାନି ଯେ ଏଇଟା ମାନେ ସଞ୍ଜୟ ବାବୁଙ୍କର କାମ କି ଏଇଟା ସରକାରଙ୍କର କାମ, ଆମେ କିଛି କରିପାରିବୁନି। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ସେଇ ପଜିଟିଭିଟିକୁ ନେଇକିରି ଆମେ ଆମେ ଯଦି ନିଜେ ନିଜର କାମ କରିଯିବୁ ଆଉ ଆମର ସ୍ୱପ୍ନର ଓଡ଼ିଶାକୁ ଆମେ କୋଉ ଭଳିଆ ଦେଖିବାକୁ ଚାହୁଁଛୁ, ସେଇଟା କିଛି କିଛି ବଡ଼ କଥା ନୁହେଁ। ଆମେ ଆମର ଓଡ଼ିଶାକୁ ଦେଖିବାକୁ ଚାହୁଁଛୁ ଯୋଉଥିରେ ମୁଁ ଓଡ଼ିଆ କହିଲା ବେଳକୁ ଲୋକ ଚିହ୍ନୁଥିବେ, ଆମର ଗୋଟେ ଗର୍ବ ଆସୁଥିବ ଯେ ଦେଖ ଆମେ ହଉଛୁ ଓଡ଼ିଶା। ବାସ୍ ଏତିକି କରିବାର ଅଛି, ସେଇ ହଉଛି ସ୍ୱପ୍ନ, ଆଉ କିଛି ନୁହେଁ। ସମସ୍ତେ ଜାଣିବେ, ଆମର ଭାଷାକୁ ଜାଣିବେ, ଆମର ଖାଦ୍ୟକୁ ଜାଣିବେ, ଆମର ପରମ୍ପରାକୁ ଜାଣିବେ, ଆମର ସଂସ୍କୃତିକୁ ଜାଣିବେ, ଆମର ଈଶ୍ୱରଙ୍କୁ ଜାଣିବେ, ସେତିକି ଆମର ଦରକାର, ଆଉ କିଛି ନାହିଁ। ସେଇ ଆଜ୍ଞା ସ୍ୱପ୍ନ। କିନ୍ତୁ ତନ୍ମୟ ବାବୁ, ଇଏ ତ ଭାବନାତ୍ମକ ଭାବଗତ ଭାବରେ ଠିକ୍ ଅଛି, କିନ୍ତୁ ଆର ବେସ୍ ତ କେଉଁଠି ତିଆରି ହେବ? ଯଦି ଓଡ଼ିଶାର ଲୋକମାନଙ୍କ ପାଖରେ ଫାଇନାନ୍ସିଆଲ ଫ୍ରିଡମ୍ ରହିବ ନାହିଁ, ଲୋକମାନେ ଯଦି ଗରିବୀ ଭିତରେ ରହିବେ, ଲୋକମାନଙ୍କୁ ଯଦି ରୋଜଗାରର ସୁଯୋଗ ଉପଲବ୍ଧ ହେବନି, ଲୋକ ନିଜର ଆଇଡ଼େଣ୍ଟିଟିକୁ ନେଇକି ଗର୍ବ କରିବା ପୂର୍ବରୁ ନିଜକୁ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ଆବଶ୍ୟକତା ଅଛି, ଯେଉଁ ଫିଜିକାଲ ଶାନ୍ତିର ଆବଶ୍ୟକତା ଅଛି, ମାନସିକ ଶାନ୍ତି ତ ଗୋଟିଏ ପକ୍ଷ, କିନ୍ତୁ ନିଜ ଘରେ ସମସ୍ତ ମୁଣ୍ଡ ଉପରେ ତ ପକ୍କା ଘର ଦରକାର, ଘରେ ତ ଭଲ ପିଇବା ପାଣି ଦରକାର, ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି, ଆର ମୂଳରେ ହେଲା ଲୋକମାନଙ୍କର ରୋଜଗାର ବଢ଼ିବା ଦରକାର। ଇଏ ଲୋକଙ୍କର ରୋଜଗାର ବଢ଼ିବା ଦରକାର, ଆର ମୂଳ ଭିତ୍ତିଭୂମି କ'ଣ ହେବା ଦରକାର ବୋଲି ଆପଣଙ୍କର ମତ କ'ଣ? ଆଜ୍ଞା, ଦେଖନ୍ତୁ, ମୁଁ ଭାବାତ୍ମକଟାକୁ ପୁରା ଉଡ଼େଇ ଦେବାକୁ ଚାହୁଁନି, କାହିଁକି ନା ଭାବ ଆସିଲେ ହିଁ କିଛି କାର୍ଯ୍ୟ କରିହେବ, ତେଣୁ ସେଇଟାକୁ ତ ଉଡ଼େଇବାକୁ ଚାହୁଁନି। କିନ୍ତୁ ଆପଣଙ୍କର ପ୍ରଶ୍ନଟି ବଡ଼ ଯଥାର୍ଥ, ଯେ ଆମର ପାଖରେ ପ୍ରାକ୍ଟିକାଲ ସଲ୍ୟୁସନ୍ କ'ଣ ଅଛି। ତେଣୁ ପ୍ରାକ୍ଟିକାଲ ସଲ୍ୟୁସନ୍ ହେଉଛି ଯେ ଆମେ ଯଦି ଖାଲି ଗରିବୀ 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 ଅଛି, କିଛି କରିପାରିବୁନି କହିକିରି ଆମେ ମୁଣ୍ଡ ବାଡ଼ଉଥିବା, ସେଇଟା ହେଉଛି ତାର ସଲ୍ୟୁସନ୍ ନୁହେଁ। ଗରିବୀ ଭିତରେ ବି ଆମକୁ ଖୋଜିବାକୁ ପଡିବ କେମିତି ଆମେ ଗରିବୀକୁ ଦୂର କରିପାରିବା। ଆମର ଓଡ଼ିଶା ଯେତେବେଳେ ପ୍ରତିଷ୍ଠିତ ହେଇଥିଲା 1936 ମସିହାରେ, ଯୋଉ ଯୋଉ ଲୋକମାନେ ସେତେବେଳେ ସାହାଯ୍ୟ କରିଥିଲେ, ଯୋଉମାନଙ୍କ ଲାଗି ଆମେ ଆଜି ଓଡ଼ିଶା ବୋଲି ନିଜକୁ କହିପାରୁଛୁ, ସେମାନେ କେହି ଧନୀ ନଥିଲେ, ସେମାନେ ବି ଗରିବ ଥିଲେ। ଆଉ ସେମାନେ ସେଇ ଗରିବୀ ଭିତରେ ହିଁ ସେମାନେ ତାଙ୍କର କାର୍ଯ୍ୟକୁ ତାଙ୍କର ଯୋଉଟା ନିଜର ଧର୍ମ ବୋଲି ଭାବି ନେଇଥିଲେ, ନିଜର ମାତୃ ପାଇଁ କିଛି ଗୋଟେ କରିବାର, ସେଇ ଜିନିଷ ଆମର ଆଣିବାକୁ ଆଣିବ। ତେଣୁ ଭାବାତ୍ମକରେ ମୁଁ କେବେ ବି କହିବିନି ଯେ ଭାବକୁ ହଟେଇ ଦିଅନ୍ତୁ, କିନ୍ତୁ ପ୍ରାକ୍ଟିକାଲ ସଲ୍ୟୁସନ୍ସ ବିଷୟରେ ମୁଁ କହିବି ଯେ ଏଇଟାରେ ସରକାର ଏବଂ ପ୍ରତ୍ୟେକ ନାଗରିକ ଦୁଇ ଜଣଙ୍କର ରହିଛି ଏଠି ଏଇ ଏଇ ଓଡ଼ିଶାକୁ ଆଗେଇ ନେବାର ନିଜର ନିଜର ଭୂମିକା, ଆମେ ସେ ଭୂମିକା ଭୁଲିଯିବା ଉଚିତ ନୁହେଁ। ତେଣୁ ଆମର ଆମେ କ'ଣ କରିପାରିବା, ଆମର ନିଜର ଶିକ୍ଷାଗତ, ଆମେ
ଆମେ କ'ଣ ନିଜକୁ ଶିକ୍ଷା ଦେଇପାରିବା ଯାହାଫଳରେ କି ଆମେ ରୋଜଗାରକ୍ଷମ ହୋଇପାରିବା, ଏଇଟା ଆମର କେତେଜଣ ନାଗରିକ ହିସାବରେ ଭାବୁଛନ୍ତି, ସରକାରଙ୍କ କଥା ଛାଡ଼ି ଦିଅନ୍ତୁ, ନିଶ୍ଚିତ ମୁଁ ଭାବେ କ'ଣଟା ନିଶ୍ଚିତ ଭାବେ ତନୁ କରିପାରିବି? ବାବୁ, ଶିକ୍ଷା ହିଁ ହେଉଛି ମୂଳଦୁଆ ବୋଲି ଆପଣ କହୁଛନ୍ତି, ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ ସିଏ ବି ବୋଧେ ତାଙ୍କର ସୁଚିସ୍ମିତା ପଣ୍ଡା ମ୍ୟାଡ଼ାମ୍ ଅଛନ୍ତି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ମ୍ୟାଡ଼ାମ୍ କୁହନ୍ତୁ। ସମସ୍ତଙ୍କୁ ନମସ୍କାର। ଭାଇନା, ଆପଣଙ୍କର ଠୁ କଥା ଶୁଣି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆପଣ, ମୁଁ ତ ଜାଣିଛି ଆପଣ ୟୁ ଆର୍ ଏ ଭିଜନାରୀ। ଆପଣ ସମସ୍ତେ କହିବେ ଯେ ଏଇଟା କ'ଣ, ଏଇଟା ଠିକ କରନ୍ତୁ, ସେଇଟା ଠିକ କରନ୍ତୁ। ମତେ କ୍ୱେଶ୍ଚିନ୍ ଅଛି ଯେ ଆପଣଙ୍କର ଯଦି କହିବାର, ଆପଣ ମତେ କ'ଣ ଆଡଭାଇସ୍ ଦେବେ? ମୁଁ ଆଜି ଓଡ଼ିଆ, ମତେ ଆପଣ ଗୋଟେ କ'ଣ ଭିଜନ୍ ଦେଖେଇବେ, ମୁଁ କ'ଣଟା ସ୍ୱପ୍ନ ଦେଖିବି ଆପଣଙ୍କ ଆଖିରୁ? ଦେଖନ୍ତୁ, ଇଏ ବି ଧନ୍ୟବାଦ ସୁଚିସ୍ମିତା ପ୍ରଶ୍ନ ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଲୋକର ସ୍ୱପ୍ନ ଅଲଗା ଅଲଗା ହୋଇଥାଏ। ଆମେ କ'ଣ ସ୍ୱପ୍ନ ଦେଖିବୁ, ମୁଁ କାହାକୁ ତା ସ୍ୱପ୍ନଟା ଦେଖେଇ ପାରିବିନି କି ସେଟା ଦେଖାଇବା ଉଚିତ ନୁହେଁ। ନିଜ ନିଜର ସ୍ୱପ୍ନ ଦେଖ, କିନ୍ତୁ ତମେ ସ୍ୱପ୍ନ ସବୁଦିନ ଦେଖୁଛ, ସେ ଯୋଉ ସ୍ୱପ୍ନ ତମ ପାଖକୁ ଆସୁଛି, ସେ ସ୍ୱପ୍ନ ଭିତରୁ କେତେଟା ଆମେ ଧରି ରଖିପାରୁଛୁ, କେତେଟା ସ୍ୱପ୍ନକୁ ଆମେ ମନେ ରଖିପାରୁଛୁ? ଯଦି ବି ମନେ ରଖିପାରୁଛୁ, ତାକୁ ଆଉ ଥରେ ଦେଖିବାର ପ୍ରଚେଷ୍ଟା କରୁଛୁ କି? ତାକୁ ଆଉ ଥରେ ଆଗକୁ ବଢେଇ ନେବାର ଚେଷ୍ଟା କରୁଛୁ କି? ସେଇଟାକୁ ତ ଭିଜନାରୀ କହନ୍ତି। ୟୁ ହାଭ୍ ଟୁ ନର୍ଚର ୟୁର ଭିଜନ ଦାଟ କମ୍ସ ଟୁ ୟୁ ଆଜ୍ ଏ ଡ୍ରିମ୍ ଆଣ୍ଡ ୟୁ ହାଭ୍ ଟୁ କଣ୍ଟିନ୍ୟୁ ୱିଥ୍ ଦାଟ। ସୋ କ'ଣ ସ୍ୱପ୍ନ ଆସିବ ମୁଁ କହିପାରିବିନି, କିନ୍ତୁ ଏତିକି କହିପାରିବି ଯେ ଯାହାଟା ବି ସ୍ୱପ୍ନ ଆସୁଛି ତାକୁ ଧରି ରଖ, ତାକୁ ମାର୍ଜିତ କରିବାକୁ ଚେଷ୍ଟା କର। ଆଉ ସେଇଟା ଯିଏ କରିଦେଇ ପାରିଲା, ତାପରେ ତା ପ୍ରତି ସବୁ ଜିନିଷ ତାକୁ ସ୍ପଷ୍ଟ ଦେଖାଯିବ, ସେ ଜାଣିପାରିବ ମୋର କ'ଣ କରିବା ଉଚିତ। ସମସ୍ତେ ପାଠ ପଢିଛନ୍ତି, ସମସ୍ତେ ନିଜ ନିଜର କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ମୋର କିଛି କହିବାର ନାହିଁ। ମୁଁ ଖାଲି କହୁଛି କି ସ୍ୱପ୍ନ ଆସିବ, ସ୍ୱପ୍ନ ଶୁଆଇ ଦବନି, କିନ୍ତୁ ଛାଡ଼ି ଦିଅନି, ଧରି ରଖ, ବହୁତ କାର୍ଯ୍ୟକର। ସବୁ ଯେମିତି ସେତିକି ଆପଣ କହିବାକୁ ଚାହୁଁଥିଲେ ପୂର୍ବରୁ ଆପଣ କହୁଥିଲେ, ଯେଉଁ ଆର୍ଥିକ ପ୍ରଗତି ପାଇଁ ଶିକ୍ଷାକୁ ଆପଣ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି କହୁଥିଲେ, ଏବେ ଦେଶରେ ନୂଆ ଶିକ୍ଷାନୀତି ଆସିଛି। ନୂଆ ଶିକ୍ଷାନୀତିଟା ମାନେ କ'ଣ, ହାୟର ଏଜୁକେସନରେ ହେବ ସିଏ ତ ପାର୍ଟ ଟୁ, କିନ୍ତୁ ଯେଉଁ କଥା କୁହାଯାଏ ଯେ ଓଡ଼ିଶାର ମୂଳ ସମ୍ବଳଟା କ'ଣ, ଓଡ଼ିଶାର ମୁଖ୍ୟ ରିସୋର୍ସଟା କ'ଣ, ହୁଏତ ଆମ ପାଖରେ ଆର୍ଥିକ ସମ୍ବଳ କମ୍ ଥାଇପାରେ, କିନ୍ତୁ ସାଧାରଣ ଓଡ଼ିଆ ଘରର ପିଲାର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିଟା ହେଉଛି ଓଡ଼ିଆ ଓଡ଼ିଶାର ସବୁଠୁ ବଡ଼ ରିସୋର୍ସ। ଏଇ ଯେଉଁ ବଡ଼ ରିସୋର୍ସଟା, ଇଏ ତ ନରିଶ ହେବ, ଆର ବଢ଼ିବ ଆମ ଗାଁ ସ୍କୁଲରେ। ଇଏ ସ୍କୁଲ ଶିକ୍ଷାଟା ଓଡ଼ିଶାରେ ସ୍ଥିତିକୁ ଆପଣ କେମିତି ବୁଝୁଛନ୍ତି, ଆଉ ଏଥିରେ କ'ଣ କରାଗଲେ ଆମ ପିଲା ଭିତରେ ଯେଉଁଟା ବୁଦ୍ଧି ଅଛି, ଯେଉଁଟା ଏଷ୍ଟାବ୍ଲିଶ୍ଡ ଆମ ପିଲାମାନଙ୍କର ବୁଦ୍ଧି ଅଛି, ଏଇଟାକୁ କିଏ ପ୍ରଶ୍ନ କରିବନି। ଓଡ଼ିଆ ପିଲାମାନେ ବୁଦ୍ଧିମାନ, ଏ ବୁଦ୍ଧିକୁ ଆଗକୁ ବଢ଼େଇବା ପାଇଁ ଆମର ସ୍କୁଲ କେମିତି ଅଧିକା ଭାଇବ୍ରାଣ୍ଟ ହୋଇପାରିବ? ଆଜ୍ଞା, ଏଇଟା ଗୋଟେ କଣ୍ଟିନ୍ୟୁଇଂ କ୍ୱେଶ୍ଚିନ୍, ଇଟ୍ ହାଜ୍ ବିନ୍ ଦେୟାର ସିନ୍ସ ଆଇ ୱାଜ୍ ଇନ୍ ମାଇ ସ୍କୁଲ ଡେଜ୍ ଅଲ୍ସୋ। କିନ୍ତୁ ଦେଖନ୍ତୁ, ଏବେ ମୁଁ ଖାଲି ଟିକେ ଏନ୍ଇପି ପରିପ୍ରେକ୍ଷୀରେ କହିବି ଯେ ଆମ ପାଖରେ ବର୍ତ୍ତମାନ ଗୋଟେ ସୁନ୍ଦର ସ୍କୋପ୍ ଆସିକି ପହଞ୍ଚି ଯାଇଛି, ଯେଉଁଥିରେ ଆମେ ଆମର ଶିକ୍ଷା ପଦ୍ଧତିଟାକୁ ଅତି ସୁନ୍ଦର ଢାଞ୍ଚାରେ କରିଦେଇପାରିବା। ଆମର ଦେଖନ୍ତୁ, ଆମର ସବୁଠୁ ବଡ଼ ଡ୍ରବ୍ୟାକ୍ ହେଉଛି କି ଆମର ପ୍ରାଥମିକ, ମାଧ୍ୟମିକ ଆଉ ଉଚ୍ଚ ଶିକ୍ଷା, ଏଇ ତିନିଟା ଭିତରେ କିଛି କୋରିଲେସନ୍ ନାହିଁ। ଯେତେବେଳେ ପିଲା ପାଠ ପଢୁଛନ୍ତି, ତାଙ୍କର ପ୍ରାଥମିକରେ ସେ ଜାଣିନାହାନ୍ତି ଆଗକୁ କ'ଣ କରିବେ ମାଧ୍ୟମିକ ବା ଉଚ୍ଚ ପ୍ରାଥମିକରେ, ସେଠି ଯେତେବେଳେ ପହଞ୍ଚି ଯାଉଛନ୍ତି ସେ ସେତେବେଳକୁ ଜାଣିପାରୁନାହାନ୍ତି କି ତା ଆଗକୁ କ'ଣ କରାଯାଇପାରିବ। ଆମର ଗୋଟେ ପ୍ରପର ପ୍ଲାନିଂ ଦରକାର ଆମର ଏଣ୍ଟାୟାର ଏଜୁକେସନ ସିଷ୍ଟମର, କିଏ ଡ୍ରବ୍ୟାକ୍ ଅଛି, କ'ଣ ଅସୁବିଧା ହେଉଛି, ସେ ବିଷୟରେ ଯିବାନି। ଆମେ ପଜିଟିଭଲି ଦେଖିବା ଯେ ଆମର କ'ଣ ଦରକାର। ପ୍ରଥମରୁ ମୁଁ କହିବି, ଛୋଟ ଛୋଟ କିଛିଟା ପଏଣ୍ଟ କହିଦେବି, ବେଶୀ ଲମ୍ବା ହେଲେ ମୋତେ ଆପଣ ଟିକେ କୋଉଠି ରୋକିଦେଇପାରିବେ। ମୁଁ କହୁଥିଲି ଦେଖନ୍ତୁ, ପ୍ରତ୍ୟେକ ବିଷୟର ଗୋଟେ ପର୍ପସ୍ ବା ଉଦ୍ଦେଶ୍ୟ, ଆଉ ତାର ଗୋଟେ ଲର୍ଣ୍ଣିଂ ଆଉଟକମ୍ ବା ଗୋଟେ ଶୈକ୍ଷିକ ପରିଣାମ, ଏଇଟାକୁ ଆମକୁ ପ୍ରଥମରୁ ନିର୍ଦ୍ଦିଷ୍ଟ କରିବାକୁ ପଡିବ। ଆମେ ପାଠଟା କାହିଁକି ପଢୁଛୁ, ସେଥିରୁ ଆମେ କ'ଣ ଶିଖିବୁ, କେମିତି ଏହି ଶିକ୍ଷାକୁ ଆମେ ଆମର ନିଜ ଜୀବନରେ ବ୍ୟବହାର କରିପାରିବୁ, ନିଜର ଆର୍ଥିକ ଉତ୍ପାଦନ ଦିଗରେ ଆମେ ତାକୁ ବ୍ୟବହାର କରିପାରିବୁ, ସେଇ ଜିନିଷଟା ପ୍ରଥମରୁ ଆମକୁ କ୍ଲିୟର କରିବାକୁ ପଡିବ। ତାପରେ ହେଉଛି, ଦ୍ୱିତୀୟରେ ହେଉଛି, ଆମେ ଯେତେବେଳେ ଆମର ଯେତେବେଳେ ପ୍ରାଥମିକ ସ୍ତରରେ ଆମେ ପିଲାଙ୍କୁ ଶିକ୍ଷା ଦେଉଛୁ, ସେଇଟା ଦେଖନ୍ତୁ ଆଜିକାର ଯେଉଁ ଜିନିଷଟା ଆମର
କହିଛନ୍ତି ଏନ୍ଇପିରେ ଯେ ଆମେ ଯେମିତି ହେଲେ ଗୋଟେ ପିଲାକୁ ତାର ମାତୃଭାଷାରେ ତାର ଭାଷାଟା ବି ପଢ଼େଇବୁ, ତାର ଗଣିତଟାକୁ ବି ପଢ଼େଇବୁ, ଆଉ ତାର ସ୍ଥାନୀୟ ସଂସ୍କୃତିକୁ ପଢ଼େଇବୁ। ଏଇ ତିନିଟା ହେଲା ଆମ ଭିତରେ ଗୋଟେ ଆମର ନିଜର ଇଣ୍ଡିଜିନସ୍ କଲଚର ଯୋଉଟା ହଉଛି ସେଇଟା ଡେଭଲପ୍ ହେଇକି ରହିବ, ଆଉ ସେଇଟାକୁ ଆମର ନିହାତି ଭାବେ ବାଧ୍ୟତାମୂଳକ ଭାବରେ କରିବା ଦରକାର ଯେ ପ୍ରତ୍ୟେକ ପିଲା ତା ମାତୃଭାଷା ପଢିବ, ତା ଗଣିତ ପଢିବ, ଆଉ ତାର ସ୍ଥାନୀୟ ସଂସ୍କୃତି ପଢିବ। ନହେଲେ ଗୋଟେ ଆଦିବାସୀ ପିଲା ଯଦି ତାର ଆଦିବାସୀ ସଂସ୍କୃତି ଭୁଲିଯିବ, ସେ ଆସିକି ବାହାରକୁ ଗଲା ପରେ ତାହେଲେ ଧୀରେ ଧୀରେ ସମସ୍ତ ଲୋକ ଯୋଉମାନେ ଯାଉଛନ୍ତି ଏଜୁକେସନ କିଛିଟା କରିବା ପାଇଁ ତାଙ୍କ ସଂସ୍କୃତିଟା ଡେଡ୍ ହେଇଯିବ, ଯୋଉଟା ହେଇ ଯୋଉଟା ହଉଛି ଆମ ଦେଶରେ, ଆମର ଆମର ଯୋଉ ଭାଷା ନଷ୍ଟ ହେଇଯାଉଛି ସେଇଥିପାଇଁ। ତେଣୁ ଏଇଟାକୁ ପ୍ରଥମରୁ ଆମକୁ କରିକି ବାଧ୍ୟତାମୂଳକ ଭାବେ ତାକୁ ନେବାକୁ ପଡିବ। ଦେଖନ୍ତୁ, କିନ୍ତୁ ଆଉ ଗୋଟେ ଜିନିଷ, ଏଇଟା ଗୋଟେ ଜେନେରିକ ହବା ଦରକାର ନୁହେଁ, ଗୋଟେ ଧାରାଗତ ନ ହେଇକିରି ଆମେ ତାକୁ ଗୋଟେ ଯାହା କହୁଛୁ ଗୋଟେ ବିକାଶୋନ୍ମୁଖୀ ହବା ଦରକାର, ଗୋଟେ ଡାଇନାମିକ ଆଣ୍ଡ ଇଭଲଭିଂ, ତାହେଲେ ପିଲା ତାର ନିଜ ରୁଚି ଅନୁସାରେ ନିଜେ ସ୍ଥିର କରିବ। ସେଇ ଲାଇନ୍ ମ୍ୟାପିଂ ଯୋଉଟା ଆମର କରିବା ଦରକାର, ସେ ମ୍ୟାପିଂଟା ପୁରା ମିସ୍ କରୁଛି, ଯେ ଗୋଟେ ପିଲା ପାଠ ପଢିବାକୁ ସ୍କୁଲ ଗଲା ବେଳଠୁ ଆଗ ବିଷୟରେ ସେ ଦେଖିପାରୁଛି କି ଭାବିପାରୁଛି କି, ସେଇଟା ହଉଛି ଗୋଟେ ସେକେଣ୍ଡ ଜିନିଷ, ଥାର୍ଡ ଜିନିଷ ଯୋଉଟା ଆମର ମ୍ୟାପିଂ ଦରକାର। ଆଣ୍ଡ ୱି ହାଭ୍ ଟୁ କ୍ରିଏଟ୍ ଗୋଟେ ଇଣ୍ଟର ରିଲେସନସିପ୍ ବିଟୱିନ୍ ଭାରିୟସ୍ ଫେଜେସ୍ ଅଫ୍ ଏଜୁକେସନ। ସେ ଇଣ୍ଟର ରିଲେସନଟା ଯଦି ମିସ୍ କରିଯିବ ତାହେଲେ ବହୁତ ଅସୁବିଧା ହବ। ମୁଁ ପ୍ରାଥମିକ ଶିକ୍ଷାର ଆଉ ଗୋଟେ ଏଠି ଏମ୍ଫାସିସ୍ ଦେବି ଯେ ଆମେ ଏକଦମ ପୁରୁଣାକାଳିଆ ପଦ୍ଧତିକୁ ଯିବାନି, ୱି ହାଭ୍ ଟୁ ବି ରିମେନ୍ କମ୍ପିଟେଟିଭ୍ ଆଣ୍ଡ ଯେଉଁଟା କହନ୍ତି କି ଆମର କଣ୍ଟେମ୍ପୋରାରି ରହିବା ଦରକାର। ତେଣୁ ସ୍କୁଲ ଶିକ୍ଷା ପ୍ରାଥମିକ ଆଉ ମାଧ୍ୟମିକ ସ୍ତରରୁ ଯେମିତି ହେଲେ ଆମକୁ ଟେକ୍ନୋଲୋଜି ଆଣିବାକୁ ପଡିବ। ଦେଖନ୍ତୁ, ସବୁ ଜିନିଷର ଗୋଟେ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି କି ଏଇଟା କ'ଣ ପସିବୁଲ, ଏଇଟା କ'ଣ ପସିବୁଲ ନାଇଁ, କୋଉଟା ଇମିଡିଏଟଲି ପସିବୁଲ ହୁଏନି, କିନ୍ତୁ ଆମକୁ ସେ ଲାଇନ୍ରେ ଭାବିବାକୁ ପଡିବ, ସେ ଲାଇନ୍ରେ ଆକ୍ସନ୍ ପ୍ଲାନ୍ କରିବାକୁ ପଡିବ। ମୋର ମନେ ପଡୁଛି ଆମେ ଗୋଟେ ପ୍ରପୋଜାଲ ବି ଦେଇଥିଲି ମୁଁ ଯେ କେମିତି ଆମେ ଏଇଟାକୁ କରାଇ ପାରିବା। ଆଉ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ମୁଁ କହିବି, ଆମର ପ୍ରାଥମିକ ଶିକ୍ଷକ ମାନଙ୍କର ମୁଁ ଯେତିକି ମୋ ପାଖରେ ଡାଟା ଅଛି, ମୁଁ ଯାହା କିଛି ଜାଣିବାକୁ ପାଇଛି, ସେମାନଙ୍କର ଯୋଗ୍ୟତାରେ ବି ବୃଦ୍ଧି ହେବା ଦରକାର, ଆଉ ତାଙ୍କର ପାରିଶ୍ରମିକର ବି ବୃଦ୍ଧି ହେବା ଦରକାର। ଗୋଟେ କଥା ଅଛି, ଇଫ୍ ୟୁ ଅଫର୍ ପିନଟ୍ସ ୟୁ ୱିଲ୍ ଗେଟ୍ ମଙ୍କିଜ୍। ତେଣୁ ସେଇଟାକୁ ମୁଁ ସବୁବେଳେ ମନେ ରଖିଥାନ୍ତି, ଯେମିତି ହେଲେ ଆପଣଙ୍କୁ ସେମାନଙ୍କୁ ଦେବାକୁ ପଡିବ ଯେ ତମର ଏତିକି କ୍ୱାଲିଫିକେସନ୍ସ ଦରକାର, ୟୁ ଡିଜର୍ଭ ଦିସ୍ ମଚ୍ ଅଫ୍ ପେ ଆଣ୍ଡ ୟୁ ହାଭ୍ ଟୁ ରିଅଲି ଡିମାଣ୍ଡ ୟୁର ପେ। ଇଟ୍ ଇଜ୍ ନଟ୍ ଏ ଚ୍ୟାରିଟି ଦାଟ୍ ଇଜ୍ ଗିଭିନ୍ ଟୁ କି ହଁ ଗୋଟେ ଚାକିରିଟେ ପାଇଗଲେ ବସିକି କରିବ, କାରଣ ଆମର ଯୋଉଦିନ ସ୍କୁଲ ଶିକ୍ଷକ ମାନଙ୍କର ଯୋଗ୍ୟତାଟା ଭଲ ହେଇଯିବ, ଆଉ ଆମର ଲୋକମାନେ ଚାହିଁବେ କି ମୁଁ ଗୋଟେ ସ୍କୁଲ ଶିକ୍ଷକ ହେବି, ତାପରେ ଦେଖନ୍ତୁ କୋଉ ଭଳିଆ ବିରାଟ ପରିବର୍ତ୍ତନ ଆସିବ। ତ ଏଇଟା ହଉଛି ପ୍ରାଥମିକ ଲେବୁଲରେ, ବାକି ଆପଣ ଯଦି କହିବେ ମୁଁ ଆପଣଙ୍କୁ ଆହୁରି କହିପାରିବି। ଆମ ସହିତ ଦର୍ଶକ ଯୋଡ଼ି ହେଇଛନ୍ତି ତନ୍ମୟ ବାବୁ, ମିଷ୍ଟର ଜୋ, ଆଜ୍ଞା କୁହନ୍ତୁ। ଆଜ୍ଞା, ମତେ କିଛି ପଚାରୁଛନ୍ତି? ଆଜ୍ଞା ଆଜ୍ଞା କୁହନ୍ତୁ। ଆପଣଙ୍କର କ୍ୱେଶ୍ଚିନ୍ କିଛି ବୁଝିପାରିଲେନି, ଆପଣ ଯଦି କହିବେ ମୁଁ କହିବି ଆପଣଙ୍କୁ। ଦେନ୍ ଆମେ ଆମେ ଆଲୋଚନା କରୁଛୁ ନୂଆ ଓଡ଼ିଶାର ଭବିଷ୍ୟତ ପ୍ରସଙ୍ଗରେ, ଏଥିରେ ଶିକ୍ଷାର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଆଉ ଆମେ ଶିକ୍ଷା ଉପରେ ଆଲୋଚନା କରୁଛୁ। ଆଜ୍ଞା, ଶିକ୍ଷା ନିହାତି ଯେମିତି ଡକ୍ଟର ପଣ୍ଡା କହିଲେ ନିହାତି ଦରକାର ଆମ ପାଇଁ, କିନ୍ତୁ ଆପଣ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣ ଯଦି ଆମକୁ ଭାରତ ସାଙ୍ଗରେ କିମ୍ବା ଓଡ଼ିଶା ସାଙ୍ଗରେ ଆପଣ ଆମେରିକାକୁ ଯଦି କମ୍ପେୟାର କରିବେ, କିଛି ଡେଭଲପ୍ କଣ୍ଟ୍ରିକୁ କରିବେ, ଆପଣମାନେ ଦେଖିବେ ଯେମିତି ଦେଖନ୍ତୁ ବିଲ୍ ଗେଟ୍ସ ହେଲେ କି ଆମର ଆପଲର ଫାଉଣ୍ଡର ହେଲେ, ସେମାନେ ସମସ୍ତେ ହାଇସ୍କୁଲ ଡ୍ରପ୍ ଆଉଟ୍ ଥିଲେ, ତାଙ୍କର ଏଜୁକେସନ୍ ଏତେ ଭଲ ନଥିଲା। କିନ୍ତୁ ଆପଣ ଯେଉଁ ଜିନିଷଟା କହିଲେ ଶିକ୍ଷା ଆଉ ଚାକିରି ଆଉ ଆପଣ ପଇସା କଥା ଯେଉଁ କହିଲେ, ମୁଁ ତା ଭିତରେ କହିବି ଯେ ଆମର ଆମେ ସେଥିରେ ବହୁତ ପଛରେ ଅଛୁ, କାରଣ ଶିକ୍ଷା ନିହାତି ନିହାତି ଦରକାର କିଛିଟା ସମୟ ପର୍ଯ୍ୟନ୍ତ। କିନ୍ତୁ ମୁଁ ଭାବେ ଯେ ମୁଁ ବି ଓଡ଼ିଆ ହିସାବରେ ଯେ ଆମର ନିଜର ସ୍ୱପ୍ନ ଆମର ବହୁତ ଆମର ୱିକ୍ ମାନେ ବହୁତ ଦୁର୍ବଳ, ତେଣୁ ଆମର ଫାଷ୍ଟ ହଉଛି ଆମକୁ ନିଜ ଗୋଟେ ସ୍ୱପ୍ନ ଦେଖିବା ପାଇଁ ପଡିବ ଯେ ଆମେ କ'ଣ ହବା ପାଇଁ ଚାହୁଁଛୁ, ଆଉ ସେ ସ୍ୱପ୍ନକୁ ଯେମିତି କହିଲେ ସ୍ୱପ୍ନ ଆପଣଙ୍କୁ ଶୁଆଇ ଦିଏନି, ଯୋଉଟା APJ ଅବଦୁଲ କାଲାମ କହିଥିଲେ ଯେ ଆପଣଙ୍କ ସ୍ୱପ୍ନ, ମୋର କହିବା କଥା ହଉଛି ଆପଣ ପ୍ରଥମେ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ହିଁ ପାଳନ କରିବା ପାଇଁ ତା ଉପରେ ନିଶ୍ଚୟ କାମ କରନ୍ତୁ। ସେଇଟା ହଉଛି ମତେ ମତେ ଲାଗୁଛି ଯେ ଆମେ ସେଥିରେ ବହୁତ ୱିକ୍, ଆଉ ଯାହାଟା ବି ସ୍ୱପ୍ନ ଦେଖୁଛନ୍ତି ମୁଁ ଯୋଉଟା ପ୍ରାକ୍ଟିସ କରେ ସେଇଟାକୁ ମୁଁ ଗୋଟେ ପିକ୍ଚର ବନେଇକିରି ଗୋଟେ ଲିଷ୍ଟ ଲଗେଇକିରି ମୋର ଯୋଉଠି ମୁଁ କାମ କରେ ମୋ ସାମ୍ନାରେ ଲଗେଇକି ରଖିଛି, ତେଣୁ ସେଥିରେ ଗୋଟେ ଡେଟ୍ ଦେଇଛି ଯେ ଏଇ ତାରିଖରେ ମତେ ଏଇ ଏଇ ଜାଗାରେ ମତେ ପହଞ୍ଚିବାର ଅଛି, ତାପରେ ଏଇ ବର୍ଷରେ ଏଇ ମତେ ପହଞ୍ଚିବାର ଅଛି, ମୁଁ ସେଇଟା ଯିଏ କରେ ମତେ ଲାଗୁଛି ସେଇଟା ମୁଁ ଜାଣିନି ଠିକ କି ଭୁଲ, କିନ୍ତୁ ମତେ ହେଲ୍ପ କରିଛି, ତେଣୁ ମୁଁ ସେଇଟା ଗୋଟେ ମୋର ସଜେସନ କହିପାରିବି।
ଆମର ଓଡ଼ିଆ ମାନଙ୍କର ଆମ ସ୍ୱପ୍ନ ଦେଖିବାଟା ବହୁତ ଆମେ ଦୁର୍ବଳ ସେଥିରେ, ଆଉ ସ୍ୱପ୍ନକୁ ସାକ୍ଷାର କରିବା ପାଇଁ ଆମେ ବହୁତ ଦୁର୍ବଳ, ଏତିକି କହିବେ। ନମସ୍କାର। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା। ମୁଁ ଆଜ୍ଞା ଟିକେ କହିବି, ଯାହା ଏବେ କହିଲେ ମିଷ୍ଟର ଜୋ, ମୁଁ ତାଙ୍କ ବିଷୟରେ ଟିକେ ତାକୁ ଇଏ କରିବାକୁ ଚାହିଁବି। ଦେଖନ୍ତୁ, ସ୍ୱପ୍ନ ତ ଦେଖିବା, କିନ୍ତୁ ଆମର ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ କଥାବାର୍ତ୍ତା ଚାଲିଥିଲା, ଆମେ କହୁଥିଲୁ ଯେ କଣ ଆମେ କରିପାରିବା ଆମର ଶିକ୍ଷାଗତ ବ୍ୟବସ୍ଥାରେ। ମୁଁ ତ ପ୍ରାଥମିକ କଥା କହିଥିଲି, କିନ୍ତୁ ଆପଣ ଯୋଉ ଜିନିଷଟା କହିଲେ ସେଇ ଜିନିଷଟା ଆମେ ଆରମ୍ଭ କରିବାକୁ ପଡିବ ମାଧ୍ୟମିକ ସ୍ତରରୁ। ତ ମାଧ୍ୟମିକ ସ୍ତରରେ ଗୋଟେ ଆମର ପ୍ରପୋଜାଲ ଥିଲା କି ତିନି ପ୍ରକାରର ଆମେ କରିପାରିବୁ, ତିନି ପ୍ରକାରର ଆମେ ଡିଫରେନ୍ସିଏଟ୍ କରିପାରିବୁ ଗୋଟେ ପିଲାର ପାଠପଢ଼ାକୁ ନେଇକିରି, ଯୋଉଟା ହଉଛି ମାନେ ମାଧ୍ୟମିକ ସ୍ତରରେ। ଗୋଟେ ହଉଛି, ପ୍ରଥମ କଥା ହଉଛି ଆମେ ପିଲାମାନଙ୍କୁ ପିଲାଦିନରୁ ଶିଖେଇବା, ଯୋଉଟା କହନ୍ତି ଗୋଟେ ଧନ୍ଦାମୂଳକ କୌଶଳ ବିକାଶ, ଯାହାର ଅର୍ଥ ହଉଛି ଗୋଟେ ଭୋକେସନାଲ ସ୍କିଲ ଡେଭଲପମେଣ୍ଟ। କାହିଁକି ନା ପ୍ରତ୍ୟେକ ପିଲାର ତାଙ୍କର ବିଭିନ୍ନ ପ୍ରକାର ଲାଇଫ ଷ୍ଟାଇଲ, ଲାଇଫ ପ୍ୟାଟର୍ନ, ତାଙ୍କର ବିଭିନ୍ନ ପ୍ରକାରର ଆମ୍ବିସନ, ତାଙ୍କର ବିଭିନ୍ନ ପ୍ରକାର ନ୍ୟାଚୁରାଲ ଆପ୍ଟିଚ୍ୟୁଡ୍, ଆଉ ତାଙ୍କର ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ଏରିଆ, ତାକୁ ନେଇକିରି ଦେର ୱିଲ୍ ବି ସେଭେରାଲ ପିପୁଲ ହୁ ୱିଲ୍ ବି ଇଣ୍ଟରେଷ୍ଟେଡ୍ ଟୁ ଗୋ ଫର୍ ଏ ଭୋକେସନାଲ ସ୍କିଲ ଡେଭଲପମେଣ୍ଟ। ଫର ଏକ୍ସାମ୍ପଲ, ସେ ବାଳ କାଟିବା ହଉ, କି ଗୋଟେ ଷ୍ଟାର ବକ୍ସରେ ବସି କଫି ଦେବା ହଉ, କିମ୍ବା ଗୋଟେ ଗାଡି ତିଆରି କରିବା ହଉ, ଓ ଆମ ପାଖରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପିଲାମାନଙ୍କୁ ସେସବୁ ଶିଖିବା ପାଇଁ ବନ୍ଦୋବସ୍ତ କି ବ୍ୟବସ୍ଥା ହୋଇନାହିଁ। ସେଥିପାଇଁ ଆମର ଭୋକେସନାଲ ସ୍କିଲ ଡେଭଲପମେଣ୍ଟ ସବୁଠୁ ଖରାପ। ଆମ ଦେଶରେ ଧୋବାଟିଏ ଯିବି ଯଦି ଆସିକି ଇସ୍ତ୍ରୀ କରୁଛି, ସେ ଜାଣିନି କେମିତି ଇସ୍ତ୍ରୀ କରାଯାଏ, କିନ୍ତୁ ସେ ଶିଖିକି ତା ମନରୁ କରୁଛି। ଆମେ ଯଦି ତାକୁ ଶିଖେଇ ପାରିବା, ତାର ରୋଜଗାରଟା ନିଶ୍ଚିତ ଭାବରେ ଭଲ ହେଇପାରିବ। ସେଟା ହଉଛି କହନ୍ତି ଆମର ଭୋକେସନାଲ ସ୍କିଲ ଡେଭଲପମେଣ୍ଟ ବା ଧନ୍ଦାମୂଳକ କୌଶଳ ବିକାଶ, ସେଟା ମାଧ୍ୟମିକ ସ୍ତରରେ ଆରମ୍ଭ କରିଦେବା ଦରକାର। ଦ୍ୱିତୀୟଟା ହଉଛି ଯୋଉଟା କହନ୍ତି ଏମ୍ପ୍ଲୟେବଲ ସ୍କିଲ ଡେଭଲପମେଣ୍ଟ, ଯୋଉଟା କହନ୍ତି ନିଯୁକ୍ତିମୂଳକ କୌଶଳ ବିକାଶ। ଆମର କଣ୍ଟେମ୍ପୋରାରୀ ଫିଲ୍ଡରେ, ଆମର କଣ୍ଟ୍ରିରେ କଣ କଣ ଆମର ରିକ୍ୱାୟାରମେଣ୍ଟ ଅଛି, ଯୋଉଟା ପାଇଁ କି କର୍ପୋରେଟ ବାଲା ମାନେ ଖୋଜୁଛନ୍ତି ଆମକୁ ଲୋକ ଦରକାର, ଆମକୁ ସେୟା ଶିଖେଇବା ଦରକାର। ଜେନେରିକ ଶିକ୍ଷା ଦେବାର କିଛି ଅର୍ଥ ନାହିଁ, ଆମର ଗୋଟେ ଡିରେକ୍ସନ ରହିବ, ନିଯୁକ୍ତିମୂଳକ କୌଶଳ ବିକାଶ ବା ଏମ୍ପ୍ଲୟେବଲ ସ୍କିଲ ଡେଭଲପମେଣ୍ଟ, ଯୋଉଥିରେ ଆପଣ ଡିପ୍ଲୋମା କୋର୍ସ କରନ୍ତୁ, ପୋଷ୍ଟ ଗ୍ରାଜୁଏଟ ଡିପ୍ଲୋମା କୋର୍ସ କରନ୍ତୁ, ବଟ୍ ସ୍ପେସିଫିକ ସ୍ପେଶାଲାଇଜ କୋର୍ସେସ ସେମାନେ କରିବେ ଟୁ ଗେଟ୍ ଇନ୍ ଟୁ ଦାଟ ଫିଲ୍ଡ। ଥାର୍ଡଟା ହଉଛି ଆଉ ଟିକେ ବେଟର ଧରଣର, ତାକୁ କରିବାକୁ ପଡିବ ଗୋଟେ ପ୍ରଫେସନାଲ ଡେଭଲପମେଣ୍ଟ, ଯୋଉଥିରେ ସେ ଭାବିବ କି ମୋ କ୍ୟାରିୟରଟା କ'ଣ, ମୋର ବୃତ୍ତି କ'ଣ, ମୋର ପେସା କ'ଣ। ମାନେ ଫର ଏକ୍ସାମ୍ପଲ, ମୁଁ ଇଞ୍ଜିନିୟର ହେବି, କି ମୁଁ ସିଙ୍ଗର ହେବି, କି ମୁଁ ଡ୍ୟାନ୍ସର ହେବି, କି ମୁଁ କ୍ରିକେଟର ହେବି, କାହା ପାଖରେ ସବୁତକ ଓପନ୍ ରହିଥିବା ଦରକାର ଅପସନ୍ସ, ତାହେଲେ ପିଲା ତା ଭିତରୁ ଚୁଜ୍ କରିପାରିବ, ସେଟା ମାଧ୍ୟମିକ ଲେବୁଲ ହେବା ଦରକାର। ନେକ୍ସଟ ଯୋଉଟା ହଉଛି, ଯୋଉଟା ଫୋର୍ଥ, ସେଟା ହଉଛି କି ବେସିକାଲି ଦ ସବଜେକ୍ଟ ମ୍ୟାଟର ସୁଡ୍ ବି ଟଟ୍ ଇନ୍ ସଚ୍ ଏ ୱେ ଦାଟ୍ ପିଲାମାନଙ୍କର ଗୋଟେ ଔଦ୍ୟୋଗିକ ବିକାଶ ହବ, ମାନେ ଗୋଟେ ଅଣ୍ଟରପ୍ରିନିୟରସିପ୍ ସ୍କିଲ ତାଙ୍କ ଭିତରେ ଆସିବ। ବିଲ୍ ଗେଟ୍ସ ଯୋଉ ହାଇସ୍କୁଲ ଡ୍ରପ୍ ଆଉଟ୍ ହେଇକି ପଳେଇଥିଲେ, କାହିଁକିନା ସେ ହାଇସ୍କୁଲରୁ ହିଁ ଏତକ ଶିଖି ଯାଇଥିଲେ। ଆମର ତ ହାଇସ୍କୁଲ ପଢିଲା ଯାଇକି ଆମେ କିଛି ଜାଣିନଥାଉ ଆମର ଇତିହାସ ଭୂଗୋଳ ଘୋଷିବା ଛଡ଼ା, ତେଣୁ ସେଇଟା ଏଇଟା ଟିକେ ଆମକୁ ଷ୍ଟ୍ରିମ୍ଲାଇନ୍ କରିବାକୁ ପଡିବ ଆମର ଯୋଉ ଶିକ୍ଷା ବ୍ୟବସ୍ଥାଟାକୁ। ଏଇଟା ହେଲା ମାଧ୍ୟମିକ ସ୍ତରରେ, ପୁଣି ଯଦି କେତେବେଳେ ଉଚ୍ଚ ଶିକ୍ଷା କିଏ ପଚାରିବେ ସେ ବିଷୟରେ କହିବା। ନିଶ୍ଚିତ ଭାବରେ ଆପଣ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ତାପସ ବାବୁ, ତାପସ ରାଜ। ତାପସ ବାବୁ କୁହନ୍ତୁ। ଧନ୍ୟବାଦ, ଶୁଣିପାରୁଛନ୍ତି? କୁହନ୍ତୁ କୁହନ୍ତୁ କୁହନ୍ତୁ। ଧନ୍ୟବାଦ ସଞ୍ଜୟ ବାବୁ। ନମସ୍କାର ତନ୍ମୟ ଭାଇ, ବହୁତ ଶୁଣୁଥିଲି ଆପଣଙ୍କୁ, ଖୁବ ଉତ୍ସାହବର୍ଦ୍ଧକ ଶବ୍ଦ ସବୁ। କହିବି ଏୟା ଯେ ଘଣ୍ଟ ମହୁର ସନ୍ତୁଳା ଚୌହଦି ଭିତରୁ ଯାଇ ପିଜା ବର୍ଗର ପାସ୍ତାର ସହରରେ ପଖାଳ କଂସର ସ୍ୱପ୍ନ ଦେଖିପାରିବା ଭଳି ଜଣେ କିଛି ବ୍ୟକ୍ତିତ୍ୱ ବିଷୟରେ ଯଦି ମୁଁ ଚିନ୍ତା କରିବି, ତେବେ ତନ୍ମୟ ଭାଇ ସେ ଭିତରୁ ଜଣେ। ପ୍ରଦେଶ ମାଟିରେ ମହକ ଆଉ ପ୍ରବାସ ଭିତ୍ତିର ଉଦ୍ଦୀପନା ଭିତରେ ଅନେକ ହଜିଯାଆନ୍ତି, କିନ୍ତୁ କିଛି ଲୋକ ଥାନ୍ତି ଯେଉଁମାନେ ଓଡ଼ିଆ ଆଉ ଓଡ଼ିଶା ଭିତରେ ଭାବିପାରନ୍ତି, ଆଉ ଓଡ଼ିଆ ଆଉ ଓଡ଼ିଶାର ବିକାଶ ପାଇଁ ତୃଣମୂଳ ସ୍ତରରେ ଚିନ୍ତା କରିପାରନ୍ତି। ସେଇ ଭିତରୁ ଯୋଉ କେତେ ଜଣଙ୍କୁ ମୁଁ ଜାଣେ ବ୍ୟକ୍ତିଗତ ଭାବରେ, ତା ଭିତରେ ତନ୍ମୟ ଭାଇ, ସୁନନ୍ଦା ପାଇଁ ଏମିତି କିଛି ଲୋକ ଆସନ୍ତି। ମୁଁ ପ୍ରଥମେ ତ ଆର୍ଗସ୍ ନ୍ୟୁଜ୍ ଆଉ ସଞ୍ଜୟ ବାବୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ନିଜେ ଉଜାଗର ରହି ଏମିତି କିଛି ହୀରାଖଣ୍ଡ, ମାନେ ଏମିତି କିଛି ଓଡ଼ିଆଙ୍କୁ ଆମ ସମସ୍ତ ଓଡ଼ିଆଙ୍କ ଭିତରେ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ କି ସ୍ୱପ୍ନ ଦେଖି ଜାଣନ୍ତି ଆଉ ସ୍ୱପ୍ନ ଶିଖେଇ ଜାଣନ୍ତି। ଆମ ଭିତରୁ ବି ଅନେକ ଦେଖନ୍ତି, ଦେଖିବା କଥା ବି ହୁଏତ, ସେଇମାନଙ୍କ ପାଇଁ ଆମେ ମଧ୍ୟ ଆଜି ରାତିର ଉଜାଗର। ମୋର ତନ୍ମୟ ଭାଇଙ୍କୁ କୌଣସି ପ୍ରଶ୍ନ ଏମିତି ନାହିଁ, କାହିଁକି ନା
ତାଙ୍କୁ ପ୍ରଶ୍ନ ପଚାରିବା ଅପେକ୍ଷା ତାଙ୍କର ଉତ୍ତର ଗୁଡାକୁ ବୁଝିଯିବା ଆହୁରି ଭଲ। ସେ ଏବେ କହୁଥିଲେ ଭୋକେସନାଲ ଟ୍ରେନିଂ ବିଷୟରେ, ଆମର ମାଧ୍ୟମିକ ଶିକ୍ଷା ଆଉ ସେ ମଝିରେ କଣ କଣ ସବୁ ଆସିବ। ମୋର ଗୋଟିଏ ପ୍ରଶ୍ନ ରହିବ ତନ୍ମୟ ଭାଇ ଆପଣଙ୍କୁ, ଯେ ଏଇ ଯୋଉ ବିକାଶ କିମ୍ବା ଏଇ ଯୋଉ ଆପଣ ଯୋଉ ଶିକ୍ଷାଗତ ମାନେ ପ୍ରବାହ କଥା କହିଲେ, ଯେଉଁ ଜିନିଷଟା ଆମ ଭିତରେ ରହିବା କଥା ବର୍ତ୍ତମାନ ସୁଦ୍ଧା ରହିପାରୁନି, ଆମେ ବର୍ତ୍ତମାନ ସୁଦ୍ଧା ବି ସେଇ ଜେନେରିକ ଏଜୁକେସନାଲ ସିଷ୍ଟମ ଭିତରେ ବାନ୍ଧି ହେଇକି ରହିଛୁ। ଏଇ ଯୋଉ ଜିନିଷଟା ଭିତରେ ଧରନ୍ତୁ ଆମେ ଆରମ୍ଭ କୋଉଠୁ କରିବା, ଆରମ୍ଭ ଏଇଥିପାଇଁ ମୁଁ ପଚାରିଲି କାହିଁକି ଦେଖନ୍ତୁ ଆପଣ ବହୁତ ବଢିଆ ବଢିଆ ଜିନିଷ କହନ୍ତି, ଏଇଟା ନୁହେଁ, ଆଗରୁ ବି ବହୁତ ଥର ମୁଁ ଆପଣଙ୍କୁ ଶୁଣିଛି ଆଉ ଜାଣିଛି, ଆମର ବି ବହୁତ ଥର କଥା ହେଇଛୁ ଆମେ, ତ ଏଇ ଜିନିଷଟାକୁ ଆରମ୍ଭ କୋଉଠି କରିବା। ମୁଁ ବୁଝୁଛି ଏଥିରେ ସରକାର ଆଉ ମାନେ ଜନତା ସମସ୍ତେ ଯୋଡି ହବାକୁ ପଡିବ, କିନ୍ତୁ ବୋଧହୁଏ ତାପସ ବାବୁଙ୍କର ଭଏସ୍ ଶୁଣିବାର ଟିକେ ସମସ୍ୟା ଅଛି, ଠିକ୍ ହେଲେ ଆମେ ଆସିବା। ଆଉ ଜଣେ ଅତିଥି ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ସୁନନ୍ଦା ମିଶ୍ର, ପୂର୍ବରୁ ସୁନନ୍ଦା ମିଶ୍ର ବି ଆମ କାର୍ଯ୍ୟକ୍ରମରେ ଆସିଛନ୍ତି, ତନ୍ମୟ ବାବୁଙ୍କ ଧର୍ମପତ୍ନୀ। ସୁନନ୍ଦା ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ପ୍ରଥମେ ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର କରୁଛି। ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଏଇ ଜରିଆରେ ଆମେ ଜାଣିପାରୁଛୁ ଯେ ଆହୁରି କେତେ ଜଣଙ୍କ ସାଙ୍ଗରେ ଆପଣ ଯୋଡ଼ି କରିକି ଆମକୁ କାହାର କ'ଣ ସ୍ୱପ୍ନ ଅନ୍ୟମାନଙ୍କୁ ବି ଜଣେଇ ଦେଉଛନ୍ତି। ମୁଁ ଗୋଟେ ପ୍ରଶ୍ନ ମୋର ତନ୍ମୟଙ୍କୁ ପଚାରିବାର ଥିଲା, ସେ ଓଡ଼ିଆ ଭାଷା ପାଇଁ କାନାଡ଼ାରେ ରହି ତାଙ୍କର କ'ଣ ପ୍ରଚେଷ୍ଟା କରୁଛନ୍ତି, ସେ ଯଦି କିଛି ସେ ବିଷୟରେ କହିବେ ତ ତାହେଲେ ଆମେ ଟିକେ ସେ ବିଷୟରେ ତାଙ୍କଠୁ ଶୁଣିବା। ଆଜ୍ଞା ସଞ୍ଜୟ ବାବୁ, ଆପଣ ମାନେ ଯାହାଙ୍କୁ ସାମ୍ନାରେ ରଖିଲେ ସେଇଟା ତ ଠିକ ଅଛି, ଉତ୍ତର ଦେବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଯେମିତି କହନ୍ତି ଗୋଟେ ସ୍ୱପ୍ନ ନା, ମୋର ସେମିତି କିଛିଟା ସ୍ୱପ୍ନ ଅଛି ଆମ ନିଜର ଭାଷାକୁ ନେଇକିରି। ମୁଁ ଯେତେବେଳେ ଯାଏ, ଯେତେବେଳେ ମାନେ ଇଭିନ୍ ଯେତେବେଳେ ମୁଁ ମାନେ ଇଣ୍ଡିଆରେ ବି ଥିଲି, ତାପରେ ଯେତେବେଳେ ବାହାରକୁ ଆସିଲି, ସବୁବେଳେ ଲାଗେ ଯେ ଆରେ ବିଭିନ୍ନ ପ୍ରକାର ଭାଷା ଶିଖା ହଉଛି, ପଞ୍ଜାବୀ ଶିଖଉଛନ୍ତି, ବେଙ୍ଗଲୀ ଶିଖଉଛନ୍ତି, ତାମିଲ ଶିଖଉଛନ୍ତି, ଓଡ଼ିଆ କାହିଁ ଶିଖଉନାହାନ୍ତି, ଓଡ଼ିଆ ଆମେ କେମିତି ଶିଖେଇ ପାରିବା। ତାପରେ ମୁଁ କହିଲି ଠିକ ଅଛି, ଭାଷା ତ ଶିଖେଇବା କଥା ଭାବିବା। ତାପରେ ଯେତେବେଳେ ବହୁତ ଜାଗାକୁ ଦେଖିଲି, ମୁଁ ସେଠି ଦେଖିଲି ଯେ ଏଠି କାନାଡ଼ା ଆସିଲା ପରେ ବି ଏଠି ଆମର ମାନେ ମୁଁ ଦେଖିବାକୁ ପାଇଲି ଯେ ଆମର ୟୁନିଭର୍ସିଟି ଗୁଡ଼ାକରେ ସେମାନେ ଇଭିନ୍ ଉପନିଷଦ ପଢ଼ଉଛନ୍ତି, ଗୀତା ପଢ଼ଉଛନ୍ତି, ମହାଭାରତର ଏପିସୋଡ୍ସ ନେଇ ପଢ଼ଉଛନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ କିଏ କିଏ ଜାଣିନାହାନ୍ତି। ମାନେ ଓଡ଼ିଶାର କୌଣସି ପ୍ରକାର ଗୋଟେ ଇଣ୍ଟରନ୍ୟାସନାଲ ପ୍ରେଜେନ୍ସ ନାହିଁ। ତେଣୁ ମୋର ଯୋଉ ହଉଛି ସେଟା ତ ସୁନନ୍ଦା ତମ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି, ସେ ଜାଣିଛନ୍ତି। ଆମେ ଆରମ୍ଭ କରୁଛୁ ଏଠି ବସିକିରି, ଆମର ଯୋଉ ପିଲାମାନଙ୍କୁ ଅଛି ସେମାନଙ୍କୁ ଆମେ ଗୋଟେ ସ୍କୁଲ ଭଳିଆ ଗୋଟେ ତିଆରି କରିକିରି ଆମେ ସେଠାରେ ଚଲଉଛୁ, ଯୋଉଥିରେ ସେମାନେ କେବଳ ଓଡ଼ିଆ ଭାଷା ଶିଖୁନାହାନ୍ତି, ଓଡ଼ିଆ ସଂସ୍କୃତି ବି ଶିଖୁଛନ୍ତି। ଆପଣ ଯଦି କେତେବେଳେ ଦେଖିବେ ୟୁଟ୍ୟୁବରେ, ଆପଣ ଦେଖିପାରିବେ ଛୋଟ ଛୋଟ ପିଲାମାନେ କେମିତି ଆମର ଟିପିକାଲ ବାଇଗଣ ଭର୍ତ୍ତା କରୁଛନ୍ତି, ସେମାନେ ତାଙ୍କର ରଜ ପିଠା କେମିତି କରୁଛନ୍ତି, ଛୋଟ ପିଲାମାନେ ବସିକି ସେମାନେ ଶିଖଉଛନ୍ତି ଯେ ଆମେ ଏମିତି ଏମିତି କରୁଛୁ, ଆଉ ସେଇ ପିଲାମାନଙ୍କଠୁ ପିଲାମାନେ ଶିଖୁଛନ୍ତି ବିଭିନ୍ନ ପ୍ରକାର ଆମର ସବୁ ଧର୍ମ, କୋଉ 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 ପର୍ବପର୍ବାଣି କେମିତି ହୁଏ, କାହିଁକି ହୁଏ, ସେସବୁ ଉପରେ ଆମେ ତାଙ୍କୁ ଶିଖଉଛୁ। ସେଇଟା ହେଲା ଗୋଟେ ଆସ୍ପେକ୍ଟ, କିନ୍ତୁ ଫ୍ୟୁଚର ଫୋକସ୍ ହଉଛି ଯେ ଆମେ ଏଇଟାକୁ ଷ୍ଟ୍ରିମଲାଇନ୍ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଯେ ଏଇଟାକୁ ଆମେ ୱି ହାଭ୍ ଟୁ ସି ପ୍ରାଇଭେଟ ହିସାବରେ ଆମର ଗୋଟେ କାମ ହଉଛି, ୱି ହାଭ୍ ଟୁ କ୍ରିଏଟ୍ ଏ ପ୍ରଡକ୍ଟ। ବିନା ପ୍ରଡକ୍ଟ ନହେଲେ ତାର ବିକ୍ରି ନଥାଏ, ବିକ୍ରି ଚାହିଦା ନଥାଏ, ଚାହିଦା ନଥିଲେ ବିକ୍ରି ନଥାଏ। ତେଣୁ ସେ ଯୋଉ ପ୍ରଡକ୍ଟଟା ତାକୁ ଗୋଟେ ରାଇଟ୍ ସେପ୍ ଅଫ୍ ଟୁ ବ୍ରିଙ୍ଗ ଇଟ୍ ଇନ୍ ଟୁ ରାଇଟ୍ ସେପ୍ ଅଫ୍ ଏ ପ୍ରଡକ୍ଟ ଯୋଉଦିନ ଆମେ କରିଦେଇ ପାରିବୁ। ଫର ଏକ୍ସାମ୍ପଲ ଆମର ଯେହେତୁ ଏଇଟା ଗୋଟେ ଭଲ ପ୍ରଡକ୍ଟ, ଆପଣ ଦେଖିବେ ବିଭିନ୍ନ ସଂସ୍ଥାର ଇଭିନ୍ ଗୋଟେ ଚାଇନିଜ୍ ପିଲା ଯିଏ ଆସି କାନାଡ଼ାରେ ରହୁଛି, ସିଏ ବି କହିବ ଯେ ଇନଷ୍ଟେଡ୍ ଅଫ୍ ଟେକିଂ ସମ୍ ଅଦର ଲାଙ୍ଗୁଏଜ୍ ଆଇ କ୍ୟାନ୍ ଷ୍ଟିଲ୍ ଗୋ ଫର୍ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ଆଣ୍ଡ ଟ୍ରାଏ ଟୁ ଲର୍ନ ହ୍ୱାଟ୍ ଇଟ୍ ଇଜ୍ ହାପନିଂ। ସେଇଟା ହଉଛି ଭିଜନ୍ ଟୁ କ୍ରିଏଟ୍ ଦାଟ୍। ଆଣ୍ଡ ସେକେଣ୍ଡ ଭିଜନ୍ ହଉଛି କି ହାୟର ଏଜୁକେସନ ଲେବୁଲରେ ଆଇ ୱାଣ୍ଟ ଦାଟ୍ ଦ ପିପୁଲ ଯେଉଁମାନେ ଏଠି ପଢ଼ୁଛନ୍ତି ନିହାତି ଭାବରେ ଜଗନ୍ନାଥ ସଂସ୍କୃତି ଉପରେ ସେମାନଙ୍କର ପଢ଼ିବା ଦରକାର। କୌଣସି କୋର୍ସ ଡିଜାଇନ୍ ହେଇନି କୌଣସି ୟୁନିଭର୍ସିଟିରେ ନାହିଁ, ତେଣୁ ଆମେ ସେଥିରେ କାମ କରୁଛୁ। ଇନିସିଆଲ ଷ୍ଟେଜ୍ରେ ଆମେ କ'ଣ କରୁଛୁ, ଆମେ ବାହାର କରିବାକୁ ଚାହୁଁଛୁ ଜଗନ୍ନାଥ ସଂସ୍କୃତି ଉପରେ ପାଖାପାଖି 18 ଖଣ୍ଡେ ଭଲ୍ୟୁମ୍ର ଆମେ ବହି ପବ୍ଲିଶ କରିବାକୁ ଚାହୁଁଛୁ। ଆମେ ତାକୁ କନଭର୍ଟ କରିବାକୁ ଚାହୁଁଛୁ ମୋବାଇଲ ୱେବ୍ରେ। ଫର ଏକ୍ସାମ୍ପଲ ଲାଇକ୍ ପ୍ରାଇଭେଟ ସେକ୍ଟରର କାମ ହେଉଛି ପ୍ରଡକ୍ଟ ଡିଜାଇନ୍ କରିବା ଆଉ ପ୍ରମୋଟ କରିବା,
କିନ୍ତୁ ଆମକୁ ସପୋର୍ଟ ଦରକାର ଟୁ ଗିଭ୍ ଇଟ୍ ଏ ସାଙ୍କ୍ସନ୍ ଆନ୍ ଅଫିସିଆଲ ସାଙ୍କ୍ସନ୍ ୱି ନିଡ୍ ଏ ମୁଁ ଅବ ଯା ଅନମ୍ୟୁଟ କରୁଛି ଅନମ୍ୟୁଟ କରୁଛି ପା ଆଜ୍ଞା କୁତ ଜି ଆମର ସେଇଟା ହଉଛି ମୋର ଯାହା ମତେ ପ୍ରଶ୍ନ ପଚାରିଥିଲେ ସେଇଭଳିଆ ଭିଜନ ଆଉ ଏମିତି ତ ଭିଜନର ଏଣ୍ଡ ନାହିଁ କିନ୍ତୁ ଏଇ ଦୁଇଟା ନିହାତି ଭାବରେ କରିବା ଦରକାର ପ୍ରଥମ ଷ୍ଟେଜ୍ ନିଶ୍ଚିତ ତନୁବାବୁ ଆମେ ତ ଆସିବା ଆପଣ ଯେଉଁ ପୂର୍ବରୁ କହୁଥିଲେ ଯେମିତି ମାତୃଭାଷାରେ ପଢ଼ାଇବାକୁ ପଡ଼ିବ ପରବର୍ତ୍ତୀ ସମୟରେ ସ୍କିଲକୁ ଆସିବାକୁ ପଡ଼ିବ ପୁଣି ଉପରକୁ ଗଲେ ନୂଆ କିଛି ଚିନ୍ତା ଆର ଅଲ୍ଟିମେଟ୍ ରିପରକେସନ୍ କ'ଣ ହେବ ସୋସାଇଟି ଉପରେ କ'ଣ ରିପରକେସନ୍ ହେବ ଫ୍ୟୁଚର୍ ଗ୍ରୋଥ୍ ଉପରେ ତାକୁ ତ ଆସିବା କିନ୍ତୁ ମୁଁ ଜାଣିଛି ଯେ ଆପଣ ବହୁତ ବଢ଼ିଆ କବିତା ପଢ଼ନ୍ତି କବିତା ଆବୃତ୍ତି କରନ୍ତି ଗୀତ ଗାଆନ୍ତି ଆପଣ ଯଦି କିଛି ମନରେ ଅଛି ଯଦି ଶୁଣେଇ ପାରିବେ ଆମ ଦର୍ଶକମାନଙ୍କୁ ନାଇଁ ଆଜ୍ଞା ଓଡ଼ିଶା ଉପରେ କଥା ଚାଲିଛି ଆମର ଆପଣ କହିଥିଲେ ଯେ କେମିତି କଣଟା କହନ୍ତି ଆମର ଓଡ଼ିଶାରେ ଯେତେବେଳେ ଗରିବୀ ଅଛି ଆମର କାହାର ନିଜ ଉପରକୁ ମୁଣ୍ଡକୁ ଛାତ ନାହିଁ ଇଏ ନାହିଁ ମୁଁ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ସେଇ କଥାରୁ ମୋର ଗୋଟେ ଗୀତ ମନେ ପଡୁଛି ଯଦି କହିବେ ମୁଁ ତାର ଦୁଇ କଥା ଶୁଣେଇ ଦେଉଛି ନିଶ୍ଚିତ ଭାବରେ ଆଜ୍ଞା ସେ ମତେ ମୋର ବହୁତ ପ୍ରିୟ ଗୀତଟି ମୁଁ ତାକୁ ଯେତେବେଳେ ଶୁଣେ ମୋର ନିଜ ଅନ୍ତର ପୁଲକିତ ହେଇଯାଏ ମୋର ରୋମ ଟାଙ୍କୁରି ହେଇଯାଏ ମତେ ବହୁତ ଭଲ ଲାଗେ ମୁଁ ସେଥିରେ ଦୁଇ ପଦ ଶୁଣେଇ ଦେଉଛି ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ ପୃଥିବୀ ଧରି ବାର ବାଟି ମଣା ଉଠ ଉଠ ଚଞ୍ଚଳ ଖୋରଦାର ସତ ସରଦାର ଶିର କର ଉନ୍ନତ ତର ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି ଚିରବନ୍ଦିତା ବନ୍ଦିନୀ ମା ବନ୍ଧନ ଫେଇବାରେ ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ ଶମଶାନ ଆଜି ମଡ଼ା ଦେଶ ଆଜି ଏଇ ସେ ଯେ ଉତ୍କଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଉଠ କଙ୍କାଳ ଆଜି ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି କଥା କହ କଥା କହ କଙ୍କାଳ ସେ ଯେ ସେ କେତେ ଯୁଗର କଥା ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା ବିଜୟୀ ବିଜୟ ନଗର ମାଗିଲା ଶରଣ ଚରଣ ତଳେ ବାହାମନିପତି ଯବନ ସମନ କାତରେ ଲୁଚିଲା ଘରେ ଉଠ କଙ୍କାଳ ଉଠ ଦୁର୍ବଳ ଉଠ କଙ୍କାଳ ଉଠ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା ବିଦାରୀ ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ ଧୈର୍ଯ୍ୟଟି ଜଟା ଜୁଟା କମ୍ପାଇ ଯୌବନ କୁତୁହଳେ ଉଠ କଙ୍କାଳ ଉଠ ଦୁର୍ବଳ ଉଠ କଙ୍କାଳ ଉଠ ଦୁର୍ବଳ ଜାଗ କଙ୍କାଳ ଆଜି ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି ଆଜ୍ଞା ହଁ ନିଶ୍ଚିତ ଭାବରେ ଯେଉଁ ଯେଉଁ ବିଷୟ ଆପଣ କହିଲେ କବିତା ମାଧ୍ୟମରେ ଇଏ ତ କେଉଁ ବି ଓଡ଼ିଆ ଶୁଣିବ ତା ମନରେ ଅସୀମ ଆତ୍ମବିଶ୍ୱାସୀ ତିଆରି ହେବ ଆମର ଇତିହାସର ପୃଷ୍ଠଭୂମି ଉପରେ ଆମେ କଙ୍କାଳ ନୁହେଁ ଆମେ ଦୁର୍ବଳ ନୁହେଁ ଆମେ ସବୁ ଶୃଙ୍ଖଳକୁ ଭାଙ୍ଗିକି ଆମେ ସବୁଠୁ ଉପରକୁ ଯାଇପାରିବୁ ଯଦି ଓଡ଼ିଶା ପାଖରେ ଅମାପ ପ୍ରାକୃତିକ ସମ୍ପଦ ଅଛି ଯଦି ଲମ୍ବା ବେଳାଭୂମି ଅଛି ଯଦି ଓଡ଼ିଶା ପାଖରେ ଜଙ୍ଗଲ ସମ୍ପଦ ଅଛି ଜଳ ସମ୍ପଦ ଅଛି ଓଡ଼ିଶା ପାଖରେ ଟୁରିଜିମର ପର୍ଯ୍ୟଟନର ଅମାପ ସମ୍ଭାବନା ଅଛି ଆଉ ପରିଶ୍ରମୀ ଓଡ଼ିଆ ଅଛି କେବଳ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଲୋକମାନେ 8 ଲକ୍ଷ 10 ଲକ୍ଷ ସଂଖ୍ୟାରେ ଲୋକ ଯାଇକି ସୁରଟରେ ରହିକି ସୁରଟର ଇକୋନୋମିକୁ ବଦଳେଇ ଦେଇପାରୁଛନ୍ତି ଆଉ ସେଇ 8 ଲକ୍ଷ 10 ଲକ୍ଷ ଲୋକଙ୍କର 20 ଲକ୍ଷ ହାତକୁ ଯଦି ଗଞ୍ଜାମ ମାଟିରେ ଥରେ ତାର ଶକ୍ତିକୁ ତାକୁ ବୁଝେଇ ଦିଆଯିବ ତାକୁ ତନ୍ତରେ ବସେଇ ଦିଆଯିବ ବୋଧହୁଏ ସୁରଟକୁ ଆଣିକି ସିଏ ଗଞ୍ଜାମରେ ଯଦି ଥୋଇଦେବ ଆର ଅର୍ଥନୈତିକ ପ୍ରଭାବ କ'ଣ ହେବ କେହି ବି ଅନୁମାନ କରିପାରିବ ଓଡ଼ିଆର ଶକ୍ତିକୁ ଓଡ଼ିଶାର କାମ କରିବାର ପରିଶ୍ରମ କରିବାର
ଯଦି ଓଡ଼ିଆ ଲୋକର ଝାଳରେ ଭାରତର ଯେତେ ଡେଭଲପ୍ଡ ରାଜ୍ୟ ଅଛନ୍ତି, ସିଏ ଗୁଜୁରାଟ ହେଉ, ସିଏ ମହାରାଷ୍ଟ୍ର ହେଉ, ସିଏ କର୍ଣ୍ଣାଟକ ହେଉ, ସିଏ ତାମିଲନାଡ଼ୁ ହେଉ, ଇଏ ଜାଗାରେ ଓଡ଼ିଆ ଲୋକମାନେ ତ ଏ ଅଞ୍ଚଳର ଅର୍ଥନୀତିକୁ ବଡ଼ କରିଛନ୍ତି, କିନ୍ତୁ ଓଡ଼ିଶା ପଛରେ ରହିଛି ଚିନ୍ତା ନାହିଁ, କିନ୍ତୁ ଓଡ଼ିଶାକୁ ତ ଆଗକୁ ଯିବାକୁ ପଡ଼ିବ। ଆପଣ ଯେଉଁ କଥା କହୁଥିଲେ ଶିକ୍ଷା, କେବଳ ଓଡ଼ିଶା ତ ଗୋଟିଏ ଜିଓଗ୍ରାଫିକାଲ ଏଣ୍ଟିଟି ନୁହେଁ, ଗୋଟିଏ ଭୂଖଣ୍ଡ ନୁହେଁ, ଆର ଗୋଟିଏ ଇତିହାସ ରହିଛି, ଆର ଭାଷା ରହିଛି, ସଂସ୍କୃତି ରହିଛି, ଲୋକ ସଂସ୍କୃତି ରହିଛି, ସଂସ୍କାର ରହିଛି। ଇଏ ଆପଣ ବୋଧେ କହୁଥିଲେ ଯେ ପଢ଼େ ପାଠ ପଢ଼ିଲା ବେଳେ ଭାଷା ଶିଖିବ ଆଉ ଲୋକାଲ ସଂସ୍କୃତିକୁ ଶିଖିବ, ଆ ସହିତ ବିକାଶର କ'ଣ ସମ୍ପର୍କ ରହିଛି? ଯଦି ନିଜ ମାତୃଭାଷା ଠୁ ଟିକେ ଦୂରେଇଗଲା, ଲୋକାଲ ସଂସ୍କୃତି ଠୁ ଦୂରେଇଗଲା, ବିକାଶଟା କ'ଣ ହୋଲିଷ୍ଟିକ୍ ହେବନି? ଭାଷା ଶିଖିବା ଦରକାର ଆଉ ଲୋକାଲ ସଂସ୍କୃତିକୁ ବି ଶିଖିବା ଦରକାର। ଆଜ୍ଞା, ଭଲ ପ୍ରଶ୍ନଟି, ଏଇଟା ସମସ୍ତେ ସବୁବେଳେ ପଚାରନ୍ତି ଯେ ଆମେ କ'ଣ ଦରକାର ଆମ ଭାଷା ଶିଖିବା। ମୋତେ ଲାଗୁଛି ସେମାନଙ୍କୁ ଟିକେ ଜଣାଇଦେବା ଆବଶ୍ୟକ ଏଠି ଯେ ଆପଣଙ୍କର ସବୁତକ ଶିକ୍ଷାଟା ପରିପୂର୍ଣ୍ଣ ହୋଇଥାଏ ଯେତେବେଳେ ଆପଣ ନିଜର ଶିକ୍ଷାଟା ନିଜ ମାତୃଭାଷାରେ ଆରମ୍ଭ କରିଥାନ୍ତି, ଏବଂ ଆପଣଙ୍କର ଶିକ୍ଷାଟା ପରିପୂର୍ଣ୍ଣ ହୋଇଥାଏ ଯେତେବେଳେ ଆପଣ ନିଜେ ନିଜର ପରମ୍ପରା ସହିତ ତାକୁ କୋରିଲେଟ୍ କରିକିରି ଆଗକୁ ଭାବିପାରନ୍ତି, ତେବେ ଯାଇକି ହେଇପାରିବ। ଆପଣ ନିଜେ ଦେଖନ୍ତୁ ଯେଉଁ ପିଲାର ନିଜ ଭାଷାରେ ଦକ୍ଷତା ଅଛି, ସେ ପିଲାର ଆଡାପ୍ଟେବିଲିଟି ଅଛି, ଏଇଟା ସ୍ୱତଃସିଦ୍ଧ କଥା, ପ୍ରମାଣିତ କଥା, ମୁଁ କିଛି ନୂଆ କଥା କହୁନି। ତେଣୁ ଯୋଉ ଲୋକ ନିଜର ପରମ୍ପରାକୁ ଭଲ ଭାବରେ ବୁଝିପାରିଛି, ସେ ଅନ୍ୟ ପରମ୍ପରାକୁ ବୁଝିପାରିବ। ଆପଣ ହୁଏତ ବିଶ୍ୱାସ କରିବେନି, କିନ୍ତୁ ମୋ ନିଜର ଅଭିଜ୍ଞତାରୁ ମୁଁ କହୁଛି, ମୁଁ ବି ଦେଶ ଛାଡ଼ି ବିଭିନ୍ନ ବିଭିନ୍ନ ଜାଗାରୁ ଆସିଛି, ଆଉ ମୁଁ ଜାଣିପାରିଛି ମୁଁ କେତେ ଶୀଘ୍ର ତାଙ୍କ ଜିନିଷଟା ବୁଝିପାରିଛି। ଏଇଟା ମୋ ନିଜର ଅଭିଜ୍ଞତାରୁ କହୁଛି, ମତେ ବହୁତ ସହଜ ହେଇଯାଇଛି। ମୁଁ କ'ଣ ଜୀବନରେ ପାଇଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମୋତେ ବୁଝିବାଟା ସହଜ ହେଇଯାଇଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଗୋଟେ ପିଲା ଯେତେବେଳେ ଆସିକିରି ବାହାରକୁ ଯାଉଛି, ସେ ତାର ନିଜର ଡେଭଲପମେଣ୍ଟଟା କ'ଣ ତାକୁ ଡିଫାଇନ୍ କରିବା ପାଇଁ ତାକୁ କମ୍ପେୟାର କରିବାକୁ ପଡିବ ଯେ ମୋ ନିଜର ପରମ୍ପରା କ'ଣ, ମୁଁ ଯୋଉଠି ରହୁଛି ସେ ଜାଗାର ପରମ୍ପରା କ'ଣ। ଦେନ୍ ହି କ୍ୟାନ୍ ଇନୋଭେଟ୍ ଆଣ୍ଡ ହି କ୍ୟାନ୍ ଅଲୱେଜ୍ କ୍ରିଏଟ୍ ହ୍ୱାଟ୍ ଏଭର୍ ହି ୱାଣ୍ଟସ୍ ଟୁ ଡୁ ଇନ୍ ଟର୍ମସ୍ ଅଫ୍ ହ୍ୱାଟ୍ ଶୁଡ୍ ବି ମାଇ କଲ୍ଚର୍। ଲେଟ୍ ହିମ୍ ଡିସାଇଡ୍, ଆଇ ଆମ୍ ନଟ୍ ଇମ୍ପୋଜିଂ ଏନିଥିଂ ଅନ୍ ଏନିୱାନ୍, କୌଣସି ଦରକାର ନାହିଁ କାହା ଉପରେ କିଛି ଲଦିଦେବା। କିନ୍ତୁ ଏଇଟା ପ୍ରମାଣିତ ହେଇସାରିଛି ଯେ ନିଜର ମାତୃଭାଷାରେ ଦକ୍ଷତା କରିପାରିଲେ ହବ। ଦ୍ୱିତୀୟ କଥା ଆଜ୍ଞା, ପରମ୍ପରା ଉପରେ ମୁଁ କାହିଁକି କହୁଛି, ଦେଖନ୍ତୁ ଏଇଟା ବି ସବୁ ପୁରା ପୃଥିବୀ ମାନିବାକୁ ପ୍ରସ୍ତୁତ ଥିବା ଉଚିତ ଯେ ଗୋଟେ ଦେଶର ପରମ୍ପରା ବହୁତ ପୁରୁଣା ଅଛି ଆଉ ଏଯାକେ ଚାଲିଛି, ଠିକ ଅଛି, କିଛିଟା ଚେଞ୍ଜ ହଉଛି କିନ୍ତୁ ସେ ପର୍ଯ୍ୟନ୍ତ ଚାଲିଛି। କାହିଁକି, କାହିଁକି ନା ଆମର ଗୋଟେ ଅଛି ଯୋଉଟାକୁ ଆମର ମ୍ୟାନେଜମେଣ୍ଟରେ ଆମକୁ ମ୍ୟାନେଜମେଣ୍ଟ ଏଥୋସ୍, ସୋ ମ୍ୟାନେଜମେଣ୍ଟ ଏଥୋସ୍ ଯୋଉଟା ହଉଛି ଆମର ଆମର ଯୋଉ କ୍ୟାରେକ୍ଟର ଅଛି ଆମର ଏଜୁକେସନ ସିଷ୍ଟମର ଯୋଉଟା ଆଗରୁ ଥିଲା, ଇଟ୍ ହାଜ୍ ଇଟ୍ସ ଓନ୍ କ୍ୟାରେକ୍ଟର ଯୋଉଟାକୁ ଆମେ ଗୋଟେ ଏଥିକାଲ କ୍ୟାରେକ୍ଟର କହୁ। ଅନଫର୍ଚୁନେଟଲି ଆପଣ ସେଇଟା ଏବେ ଦେଖିପାରୁ ନାହାନ୍ତି, କାହିଁକି ନା ଆମର ଏଜୁକେସନ ସିଷ୍ଟମ ଚେଞ୍ଜ ହେଇଯାଇଛି। ୱି ୱାଣ୍ଟ ଦାଟ ଟୁ କମ୍ ବ୍ୟାକ୍ ଏଗେନ୍, ଏ କାଇଣ୍ଡ ଅଫ୍ ଏ କ୍ୟାରେକ୍ଟର ବେସ୍ଡ ଏଜୁକେସନ ଅର୍ ଏଥିକାଲ ଏଜୁକେସନ, ଯୋଉଥିରେ ଆପଣ କହିପାରନ୍ତି କି ଆମର ସ୍କ୍ରିପ୍ଚର ଗୁଡାକରେ ଯାହା ଲେଖା ହେଇ ଅଛି କିମ୍ବା ଲେଖା ହେଇକି ଥିଲା ତାକୁ ଆମେ ଡେଭଲପ କରିପାରିବୁ, ଟୁ ଗିଭ୍ ଇଟ୍ ଏ କଣ୍ଟେମ୍ପୋରାରୀ ପ୍ରେଜେଣ୍ଟେସନ, କି କେମିତି ଆମେ ସେଇ ଜିନିଷଟାକୁ ଏଠି କରିପାରିବା। ଆମେ ଯେତେବେଳେ ବିଜନେସ୍ ଏଥିକ୍ସ ପଢ଼ଉଛୁ, ଆମେ ଅନେକ ଜିନିଷ ତା ଭିତରୁ ଏକ୍ସପ୍ଲେନ୍ କରୁଛୁ ଯୋଉଟାରେ ଆମର ଇଣ୍ଡିଆନ ସ୍କ୍ରିପ୍ଚର୍ସର କ୍ୟାରେକ୍ଟର ଭିତରୁ ବାହାରୁଛୁ। ନିଶ୍ଚିତ ଭାବରେ ଆଉ ଜଣେ ଆମର ଦର୍ଶକ ଯୋଡ଼ିଯାଇଛନ୍ତି, ପ୍ରଶ୍ନ ନେଇଯିବା ତନ୍ମୟ ବାବୁ, ପୁଣି ଆସିବା। ସୀମାରାଣୀ ଦାସ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ସୀମାରାଣୀ ମ୍ୟାଡ଼ାମ କୁହନ୍ତୁ। ଉପସ୍ଥିତ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ପ୍ରଣାମ। ସ୍ୱପ୍ନ ସୁଆଇ ଦିଏନି, ସୁନ୍ଦର ପଦକ୍ଷେପ ଆର୍ଗସ ନ୍ୟୁଜର। ସାମୂହିକ ସଫଳତାର ସ୍ୱପ୍ନ ଖୁବ୍ କମ୍ ଲୋକ ଦେଖନ୍ତି। ଆପଣ ଜଣେ ଶିକ୍ଷାବିତ୍, ବିଦେଶରେ ରହୁଛନ୍ତି, ମାତୃଭୂମି ଆଉ ମାତୃଭାଷା ପ୍ରତି ଆପଣଙ୍କର ଶ୍ରଦ୍ଧା ରହେ। ଆପଣ ଜଣେ ସଙ୍ଗୀତ ପ୍ରେମୀ ମଧ୍ୟ, ମୁଁ ବି ସଙ୍ଗୀତକୁ ବହୁତ ଭଲ ପାଏ। ମୋର ଆଜିର ପ୍ରଶ୍ନ ହେଉଛି, ପଞ୍ଜାବୀ ସଙ୍ଗୀତ ଯେମିତି ଆଜି ବିଶ୍ୱସ୍ତରରେ ନାଁ କରିଛି, ଆମ ଓଡ଼ିଆ ସଙ୍ଗୀତକୁ ସେତିକି ରେକଗ୍ନାଇଜେସନ ମିଳୁ, ତା ଉପରେ ଆପଣଙ୍କର ମତାମତ କ'ଣ, ସେ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ। ମୁଁ ଖାଲି କିଛି ଉତ୍ତର ଦେବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିଦେଉଛି ଯେ ମୁଁ ଓଡ଼ିଶା ଛାଡ଼ିଲି ପାଖାପାଖି ହୁଏତ 1995 ମସିହା ପରଠୁ ପ୍ରାୟ ଓଡ଼ିଶା ଯିବା କମିଗଲା, କାହିଁକି ନା ମୋର ଚାକିରି ହେଇଗଲା ଦିଲ୍ଲୀରେ, ଆଉ ତାପରେ ମୁଁ 2005 ଛାଡ଼ିଦେଲି, ଇଣ୍ଡିଆ ବାହାରକୁ ଚାଲି ଆସିଲି।
ବିଶ୍ୱାସ କରିବେନି 1995 ମସିହା ପରଠୁ ମୁଁ ଓଡ଼ିଆ ଗୀତ ଛଡ଼ା ଆଉ କୌଣସି ଗୀତ ଗାଏନି। ଯେତେବେଳେ ଯିଏ କହନ୍ତି ଯୋଉ ଜାଗାରେ ବି ହେଇଥିବ ମୁଁ ଓଡ଼ିଆ ଗୀତ ଗାଏ, ଆଉ ସବୁଠୁ ବହୁତ ଖୁସି ଲାଗେ ଯେତେବେଳେ ସମସ୍ତେ ଶୁଣିକି କହନ୍ତି ମାନେ ମୁଁ ହିନ୍ଦୀଟାକୁ ଟ୍ରାନ୍ସଲେଟ୍ କରି କହୁଛି କି ଇଂଲିଶକୁ ଟ୍ରାନ୍ସଲେଟ୍ କରି କହୁଛି, ସେମାନେ କହନ୍ତି ଯେ ଏ ତମର ସେ ଯୋଉ ଲାଙ୍ଗୁଏଜରେ ଯୋଉଟା ଗାଇଥିଲ ନା ସେଇଟା ଆକ୍ଚୁଆଲି ବହୁତ ଭଲ ଥିଲା ରାଦର ଦାନ୍ ଏନିଥିଙ୍ଗ ଏଲ୍ସ। ତାର ଗୋଟେ କାରଣ ଅଛି, ଦେଖନ୍ତୁ ଗୋଟେ ଜିନିଷ ତ ମୁଁ ମାନିବି ଆଉ ସମସ୍ତେ ବି ମାନିବେ କି ମ୍ୟୁଜିକର କିଛି ଗୋଟେ ଲାଙ୍ଗୁଏଜ ନଥାଏ, ମ୍ୟୁଜିକ ଇଜ୍ ମ୍ୟୁଜିକ, କିନ୍ତୁ ଲାଙ୍ଗୁଏଜ ମ୍ୟୁଜିକକୁ ବହୁତ ଇନଫ୍ଲୁଏନ୍ସ କରେ ଥ୍ରୁ ଏ ଲଟ୍ ଅଫ୍ ୟୁଜ୍ ଅଫ୍ ଦ ପ୍ରପର ୱାର୍ଡିଂସ। ଆମର ଆମର ଦେଖନ୍ତୁ ପଞ୍ଜାବୀ ମ୍ୟୁଜିକ ଯେଉଁଟା ଆପଣ କହୁଛନ୍ତି ବିଶ୍ୱସ୍ତରରେ ହେଇଛି ହୋଇଥାଉ, ମୋର ତା ସାଙ୍ଗେ କିଛି କମ୍ପିଟିସନ ନାହିଁ। ମୋର କହିବା କଥା ଯେ ଆମେ ଆମ ଗୀତଟାକୁ କେମିତି କରିପାରିବା, ସେଥିପାଇଁ ମୁଁ ସବୁବେଳେ କମ୍ପିଟେନ୍ସି କୋଉଠୁ ବିଲ୍ଡ କରିପାରିବା, ଦ କମ୍ପିଟେନ୍ସି ଇଜ୍ ଇନ୍ ଦ ଟର୍ମସ୍ ଅଫ୍ ୟୁଜିଂ ଦ ୱାର୍ଡସ। ଗୋଟେ ଜିନିଷ ଦେଖନ୍ତୁ ଗୋଟେ ଉର୍ଦ୍ଦୁ ମାନେ ଦେଖନ୍ତୁ ୟେ ମେରି ଜମି ଅଫସୋସ ନାହିଁ ଜୋ ତେରେ ଲିଏ ସଦର୍ଦ ସହେ ମହଫୁଜ ରହେ ତେରି ଆନ ସଦା ଚାହେ ଜାନ ମେରି ୟେ ରହେ ନା ରହେ। କି କଣ ମାନେ ଉର୍ଦ୍ଦୁ ୱାର୍ଡ ୟୁଜ୍ ହେଇଛି ତା ଭିତରେ, ତାର ଗୋଟେ ଗୋଟେ ଗୀତଟାକୁ ଫୁଟେଇ ଦଉଛି ଲିରିକ୍ଟାକୁ ଯେତେବେଳେ ୟୁଜ୍ କରୁଛୁ। ଦେଖନ୍ତୁ ଏଇଟା ହଉଛି ଆମ ଓଡ଼ିଆ ଗୀତର କମ୍ପିଟେନ୍ସି, ଆମେ ତାକୁ ଭୁଲି ପାରିବା ନାହିଁ। ଗୋଟେ ଗୋଟେ ମୁଁ କହୁଛି ରାତି ଯେ ଖୋଜେ ସୂର୍ଯ୍ୟମୁଖୀ ଦିନ ଯେ ଖୋଜେ ନିଶିଗନ୍ଧା ଚାତକ ଖୋଜେ ନିଦାଗ ଝଳା ଚକର ଖୋଜେ ମଧୁ ସନ୍ଧ୍ୟା। ଅକ୍ଷୟ ମହାନ୍ତିଙ୍କର କୋଉ ବି ଗୀତ ନେଇଯିବ ଆପଣ ଦେଖିବେ ତାଙ୍କର କୋଉ ଟାଇପ୍ର ୱାର୍ଡ ସେ ୟୁଜ୍ କରିଛନ୍ତି, କୋଉ ଟାଇପ୍ର ଗୀତ ସେ ଫ୍ରେମ୍ କରିଛନ୍ତି। ସେ ଓଡ଼ିଆ ଗୀତ ହଉଛି ଗୋଟେ ସୁଦିଂ ମ୍ୟୁଜିକ ହାଭିଂ ବ୍ୟୁଟିଫୁଲ ୱାର୍ଡସ ପ୍ରପରଲି ପ୍ଲେସ୍ଡ ଆଣ୍ଡ କମ୍ପୋଜ। ସେଇଟାକୁ ଆମର କମ୍ପିଟେନ୍ସି ଡେଭଲପ୍ ଯଦି ଆମେ କରେଇ ପାରିବା, ଗୋଟେ ସୁଦିଂ ମ୍ୟୁଜିକ ୱିଥ୍ ବ୍ୟୁଟିଫୁଲ ୱାର୍ଡସ, ଆମର ଡେଫିନେଟଲି ବିଶ୍ୱସ୍ତର ହେବା ପାଇଁ ଆମର ସବୁ ପ୍ରକାର ଯୋଗ୍ୟତା ଅଛି। ୱି ହାଭ୍ ଗୋଟେ ବେସ୍ ଓଡ଼ିଶୀ ମ୍ୟୁଜିକ ଯୋଉଟା ଆମର ଗୋଟେ କ୍ଲାସିକାଲ ସ୍ଟାଟସ୍ ଅଛି ଯୋଉଥିରେ ଆମେ କ୍ରିଏଟ୍ କରିପାରିବା, ଆମର ନିଜର ନିଜସ୍ୱ ରାଗ ଆଗରୁ ରହିଆସିଛି। କ'ଣ ଆମର ନାହିଁ, ଆମର ସବୁ କିଛି ଅଛି, ଜଷ୍ଟ ଷ୍ଟପ୍ ଫଲୋଇଂ ଅଦର୍ସ, ବି ଅରିଜିନାଲ, ଦେଖିବେ କେତେ ଆମେ ଶୀଘ୍ର ଉପରକୁ ଚାଲିଛୁ। ଆମେ ଖାଲି ଏତିକି କହିବାକୁ ଚାହୁଁଥିଲି। ତନୁ ବାବୁ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଜୟସ୍ମିତା ମ୍ୟାଡ଼ାମ, ଜୟସ୍ମିତା ମିଶ୍ର। ଜୟସ୍ମିତା ମ୍ୟାଡ଼ାମ କୁହନ୍ତୁ। ନାଇଁ ମୁଁ ଆଉ କ'ଣ କହିବି, ମୋର ମାର୍କ ଟ୍ୱେନଙ୍କର ଗୋଟେ କଥା ମନେ ପଡ଼ିଗଲା। ସେ ସବୁବେଳେ କହନ୍ତି ଯେ ଇଫ୍ ୟୁ ନୋ ହାଉ ଟୁ ଲଭ୍ ୟୋର ୱାର୍କ ଦେନ୍ ହୋଲ୍ ଲାଇଫ୍ ୟୁ ୱିଲ୍ ଅଲୱେଜ୍ ଏନ୍ଜୟ ୱାର୍କିଂ। ସେଇଟା ସତ କଥା। ଆମର ପ୍ରୋବ୍ଲେମ୍ ହେଉଛି ଆମ ଓଡ଼ିଆ ଘରେ ମା ବାପା ବହୁତ ଇଣ୍ଟରଫିୟର କରନ୍ତି ପିଲାର ଭବିଷ୍ୟତ ପାଇଁ, ପିଲାକୁ କିଛିଟା ନିଜେ ଡିସାଇଡ୍ କରିବାକୁ ଦିଅନ୍ତିନି। ତେଣୁ ସେ ଦିଗରେ ଆମେ ଯଦି କିଛି କରିପାରିବା ହେଲ୍ପ କି ଆଫ୍ଟର ଅ ସର୍ଟେନ୍ ଏଜ୍ ପିଲା ନିଜେ ତା ଭବିଷ୍ୟତ ନିଜେ ବାଛି ପାରିବ ଆଉ ଆଗକୁ କ'ଣ କରିବ ନିଜେ ବୋଲି ଭାବି ପାରିବ, ତଦ୍ୱାରା ହି ୱିଲ୍ ଏନ୍ଜୟ ଆଣ୍ଡ ବି ସକ୍ସେସଫୁଲ ଇନ୍ ଲାଇଫ୍। ତନ୍ମୟ ବାବୁ, ଇଏ ଯେଉଁ ବିଷୟ ଜୟସ୍ମିତା ମ୍ୟାଡ଼ାମ କହିଲେ, ଇଏ ଓଡ଼ିଆ ଘରର ଇଏ ନୀତିଦିନର ସମସ୍ୟା, ବାପା ମାନଙ୍କର ମା ମାନଙ୍କର ଗୋଟେ ସ୍ପେସିଫିକ୍ ଇଣ୍ଟରେଷ୍ଟ ପିଲାମାନଙ୍କଠୁ ଅଛି, ସିଏ ଯେଉଁଟା ଚାହୁଁଛନ୍ତି ପିଲା ସେଇଟା ହୁଅନ୍ତୁ, ପିଲା କ'ଣ ଚାହୁଁଛି ତା'ର ପୋଟେନ୍ସିଆଲିଟି କ'ଣ, ବୋଧହୁଏ ବାପା ମା ମାନଙ୍କୁ ପୁଅକୁ ଡାକ୍ତର କରିବେ ନହେଲେ ଇଞ୍ଜିନିୟର କରିବେ। ଦୁନିଆ ବଦଳୁଛି, ଏ ଯେଉଁ ଚେଞ୍ଜିଂ ୱାର୍ଲଡ଼ରେ ଆମର ନୂଆ ଯେଉଁ ନୂଆ ଜେନେରେସନ୍ର ପିଲା ଆସୁଛି, ସିଏ ଆଉ ଓଡ଼ିଶା ଭିତରେ ସୀମିତ ନାହିଁ, ସେ ଦୁନିଆକୁ ବୁଝୁଛି, ତା'ର ବି ଇଚ୍ଛା ଅଛି। ଯେଉଁ ଏ ଯେଉଁ ଜେନେରେସନାଲ ଗ୍ୟାପ୍ ବାପା ମାଆଙ୍କର ଆଉ ପିଲାଙ୍କ ଇଚ୍ଛା ଭିତରେ, ଆପଣ କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଜେନେରେସନ ଗ୍ୟାପ୍ ତ ସବୁବେଳେ ଥିଲା, ସବୁବେଳେ ରହିଛି, ସେଥିରେ ଆମେ କିଛି କରିବାର ନାହିଁ। ଜେନେରେସନ ଗ୍ୟାପ୍ ରହିବାଟା ଭଲ, କାହିଁକି ନା ଯେତେବେଳେ ଜେନେରେସନ ଗ୍ୟାପ୍ ରହିବ ସେତେବେଳେ ହିଁ ଚ୍ୟାଲେଞ୍ଜ ଆସିବ, ସେତେବେଳେ ହିଁ କନ୍ଫ୍ଲିକ୍ଟ ଆସିବ, ଆଉ ସେଇଥିରୁ ଆମେ ଇନୋଭେଟିଭ୍ ହେଇପାରିବା। ସୋ ଜେନେରେସନ ଗ୍ୟାପ୍ ସୁଡ୍ ବି ଦେୟାର, ମୋର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜେନେରେସନ ଗ୍ୟାପ୍ଟାକୁ ଯଦି ଆମେ ଟିକେ ମ୍ୟାନେଜ୍ କରିପାରିବା କି ଜେନେରେସନଟା କୋଉ ଡିରେକ୍ସନରେ ଯାଉଛି, ଦ୍ୟାଟ୍ ଇଜ୍ ଗୁଡ୍, ବଟ୍ ଇମ୍ପୋଜିଂ ସମଥିଂ ଅଫ୍ ୟୋର୍ ଓନ୍ ଅନ୍ ଏ ନ୍ୟୁ ଜେନେରେସନ ଇଜ୍ ଆବସୋଲ୍ୟୁଟଲି ବ୍ୟାଡ୍, ସେଇଟା ଜମା କରିବା କଥା ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିଲା କି କିଏ ଭଲ କିଏ ଖରାପ, କିଏ ଭଲ ନୁହନ୍ତି କିଏ ଖରାପ ନୁହନ୍ତି, ଜିନିଷ ହେଉଛି ଆମେ ଆମେ କେମିତି କରିପାରୁଛୁ। ଫାର୍ଷ୍ଟ
যে পর্যন্ত আমার শিক্ষাগত ব্যবস্থা চেঞ্জ ন হয়েছি সে পর্যন্ত পিলার বি ভিজন রে কিছু চেঞ্জ আসবনি। গোটে পিলা স্কুল যাচ্ছি কাহিকি আজিকা দিনরে মার্ক রাখা মর কিছু দরকার নাই। আজ্ঞা এইট পাস কলি, সেভেন পাস কলি, ইঞ্জিনিয়ারিং পড়লি, ডিগ্রি আনলি, চাকরি কলি, তা ছড়া তা পাখে না আমার এজুকেশন সিস্টম কিছু দৌছি না মা বাপা পাখে কিছু থট প্রোসেস অছি কি সি বি সেমতি পড়ি আসছেন্তি তো সে কল করে পারবে তাঙ্কা পাখে সেই যে সেই যে এক্সপোজর অভাবটা রয়েছে তেমনি এক্সপোজরটা কু বদলি হব যেতবেলে আমি গোটে সামাজিক বিকাশ করিবা। সো সামাজিক বিকাশ করিবা পাই কেবল সরকার উপরে আমি নির্ভর করি পারিবানি, আমার সামাজিক বিকাশ পাই প্রত্যেক লোক তার ইন্ডিভিজুয়াল লেভেলে ট্রাই করিবা দরকার, প্রত্যেক লোকর মাইন্ডসেট চেঞ্জ করিবা দরকার, প্রত্যেক লোকর গোটে ফিলিং আসিবা দরকার যে তুমি যে বিগত 300-400 বর্ষ ধরিকি খালি ব্রিটিশ গভর্নমেন্ট পাখে নৌকরি করিকি গোটে এমপ্লয়ি মেন্টালিটি ক্রিয়েট করছ, উই নিড টু ব্রেক দ্যাট। যে ব্রেক করে দিয়েছেন সে আগেই যাচ্ছেন, যেকোন স্টেট সেটা করে দিয়েছে আগে যাই, আমার সেটা যদি আমি করে পারিবা নিজ প্রচেষ্টার হো, গোটে গ্রুপ প্রচেষ্টার হো, কমিউনিটি প্রচেষ্টার হো, আমি ডেফিনেটলি কিছুটা করে পারিবা। আর এই যে মাইন্ডসেট তাঁর রয়েছে তাঁকু বেশি দোষ দেয় হবনি, সে সেইভাবে বড়ি আসছেন, তাঁকা আগে কিছু নাহি অপশন দেখিলা ভাবে নিশ্চিত ভাবে। আর জন দর্শক আমার সাথে যোড়ি হয়েছেন শুভ্রাংশু দাস, শুভ্রাংশু বাবু কুহ। প্রথমত অর্গানাইজার্স কো ধন্যবাদ এভাবে অপরচুনিটি আমাকে প্রোভাইড করিবা পাই। আউ ডক্টর তন্ময় যে স্টার্টিং রে যে কবিতাটি কইলে সে কবিতাকে যদি আমরা মূল মন্ত্র করিকি চালিবা মতে লাগুছে আমরা সবু ওড়িয়াঙ্ক ডেভেলপমেন্ট সে কবিতারে হি আছে। মো গোটে প্রশ্ন পচারাকু চাউচি ওড়িশার ট্যুরিজম ডেভেলপমেন্ট উপরে সরঙ্কর কোন মতামত আছে ও কোন সাজেশনস আছে জানিয়া চাইবি। ধন্যবাদ শুভ্রাংশু, তুমি গোটে মানে বহুত বহুত গোটে ভালো প্রশ্ন পচারল। আই মিন দেখ ওড়িশার ট্যুরিজম মানে ইট হাজ গট ইমেন্স পটেনশিয়াল, এতে পটেনশিয়াল আছে আপনার ভাবি পারিবে না। বর্তমান তা উপরে কোণ করা যাই পারিব, কোণ কেমতি হই পারিব ধরন্তু সে বিষয়ে মু কইবি। প্রথম কথা হচ্ছে ফার্স্ট জিনিস মু পচারিবি আমি কেতে জন ওড়িয়া আমি ওড়িশাকু দেখিছু, আপনার দেখি বহুত লোকের হাত তলু হয়ে সে কে হাত টেকিবা যাবনি, কেতে জন আমি আমার ওড়িশাকে দেখিছু। আমার আমি আমি ফার্স্ট লোকাল লেভেলে ডেভেলপ করিয়া দরকার। ইফ ইউ আর টকিং অ্যাবাউট ট্যুরিজম অফ ওড়িশা আই উইল সে দ্যাট এভরি ওড়িয়া মস্ট বিকম এ ট্যুরিস্ট ইন ওড়িশা, সেটা ফার্স্ট কন্ডিশন করিয়াকু পড়ি। আউ সেটা হচ্ছে যেটা কহতি যেটা আমার সঞ্জয় কইলে ভাবগত, সেটা ভাবনা ভিতরে রহু তা এটা সবুলে নিজকে উস্কোলে স্বপ্ন ভাবে তাপরে আপনার কবে আরে হরে মু তো দেখিনি এই জায়গাটা, আরে হরে মু তো এটা দেখিনি সেটা দেখিও। বর্তমানে সে লোকর এই স্বপ্নটা আসব কেমতি সেইপাই দুইটা জিনিস আছে। গোটে হচ্ছে এগেন মু সবুলে কবি প্রাইভেট আর গভর্নমেন্ট, গভর্নমেন্ট কু সব কাম ছাড়া উচিত নুহে। তো প্রাইভেট সেক্টর এটি কোণ আমার রোল রহব ট্যুরিজম ডেভেলপমেন্ট করিয়া পাই দুইটা জিনিস, গোটে হচ্ছে ডেভেলপ এ প্রোডক্ট, প্রমোট দ প্রোডক্ট। সো হোয়াট ইজ দ্যাট প্রোডক্ট? আপনি যদি গোটা প্রোডক্ট দেখবে তাহলে উই আর টকিং অবাউট ট্যুরিজম প্যাকেজেস, কেউ টাইপর ট্যুরিজম প্যাকেজ আমি দিয়ে পাব শুভ্রাংশু ইউ ক্যান নট বিলিভ, প্রত্যেক লোক রাজি হবে। আপনার কোণী গোটে গাঁরে যাই আদিবাসী গাঁরে কে যে তোম পাখে চারিজন লোক আসিকি তোম ঘরে রহবে, তোমায় মু গোটে কুড়িয়াটে বনাই দেবি, তুমি তাঁকে সকালে উঠি টিকি চা ফা দিয়ে তা কথা বুঝিপারি কি গদগদ হয়ে সে করবে, এবং সে যে করবে তাকে আমাকে মোবিলাইজ করা দরকার, আমাকে লোক নিয়ে তাকে গোটে ইমার্সিভ এক্সপিরিয়েন্স করা দরকার ট্রাভেলরে। সেইটা যেতবে আমি করাই পারিবা ফ্যাসিলিটেট করাই পারিবা সেটা হচ্ছে আমার প্রোডক্ট, যে গোটা নূয়া টাইপর প্রোডক্ট ইস এ ডিফরেন্ট এক্সপিরিয়েন্স। আর গোটে আইডিয়া আছে মুন্ডের সেটা হচ্ছে প্রমোশন, প্রমোশন কেমনি করা যাই পারিব, উই ক্যান ক্রিয়েট বুকস, উই ক্যান ক্রিয়েট লটস অ্যান্ড লটস অফ ভিডিওস, অ্যান্ড ইউ উইল বি হ্যাপি টু নো শুভ্রাংশু লাইক আই অলসো হ্যাভ মাই ওন পব্লিশিং হাউস, আমার উই হ্যাভ টায়ার্ড অফ উইথ এ গ্রুপ অফ পিপল ওভার দেয়ার ইন ভুবনেশ্বর, যেমন সাংরে মিশিকি উই আর রাইটিং অলমোস্ট ফর দ এন্টায়ার 30 স্টেটস অফ ওড়িশা, প্রত্যেক স্টেট্রে কোণ কোণ দর্শনীয় জায়গা আছে তার আমি গোটে বাহার করছু স্মল ট্রাভেল বুক, হুইচ ইজ নট ভেরি এক্সপেন্সিভ বট ইট ইজ ভেরি বিউটিফুল ইন দ সেন্স দ্যাট সবু জায়গার পিকচর আর সে জায়গার ডেসক্রিপশন, ওয়াই শুড ইউ ভিজিট এ কেদার গৌরী টেম্পল, হোয়াট ইজ দ্য লিজেন্ড বিহাইন্ড দ্যাট। সে বই অলরেডি বাহারি সারি ভুবনেশ্বর উপরে, আমি বর্তমান প্রত্যেক ডিস্ট্রিক্ট উপরে করছু, কোণার্ক উপরে করছু, চিলিকা উপরে করছু, মহানদী উপরে করছু, কন্ধমাল বুক ইজ রেডি, বুদ্ধিস্ট সাইটস উপরে করছি। সো ইটস এ হিউজ প্রোজেক্ট গোয়িং অন সো দ্যাট পিপল শুড সি ইট অ্যান্ড পিপল শুড নো অবাউট ইট, বিকজ আমি সেতি হি করিপারি প্রমোট করিয়া পাই। ভিডিও ইউ ক্যান নট বিলিভ আমার সে ভিডিও, ইফ এনিবডি ওয়ান্টস আই ক্যান শেয়ার দ্য লিঙ্কস, ওয়ার্ল্ড ওয়াইড সে ভিডিও দেখা যাচ্ছে।
and it has got a very popular rating in terms of ki ko bhaliya video taiyari hekri odisha ro taiyari hek diya jai paruchi. So hats off to that group who are with me. I'll take their names. It's the Sarna Educational and Consultancy Services. They are with me and they are doing a fantastic job. Amara nija tarafuru eta hochi contribution towards development of tourism. And what is expected from government? Only one small expectation. Please facilitate the auxiliary services. That is road transport and, road transport, safety and stay. Etiyo jodi tanka tarafuru kichi ta semane sahajya karibe, I think we will have a beautiful promotion of tourism of Odisha. Jabar tanbabu aau jane darshak am sahit jodi hechanti Sasmita Satpathy. Sasmita madam kunt. नमस्कार मु ओडिसा जत्ते बडे माने जाईथली 2 वर्ष तळे मु चाहुतले सबोडे मु बोलिबी मो गांग को गली सेठी गुटे माने नई महानदी अछि तापरे सेठी मु नौका विहार करिया को चाहिले किंतु सेठी सिमते फैसिलिटी नाय जे तमो पाखरे गुटे ये थबो लाइफ जैकेट थबो से बोट रे बसिबो सो माने जदियो मु चाहुतले किंतु माने मो पुओ कहउचे मामा तमे केमिते निज जागा बोली किछि तुमको डर माडुनी आ तमे बोटिंग करिवा लागि चाहुचो सो ए जो फीलिंग ता माने सेमते टूरिज्म हम केमते डेवलप करि परिवा जो आमे चाहुचो सेठी एन्जॉय करिवा लागि किंतु सेठी से जो बेसिक फैसिलिटी गुडा को नाही जोटा के एठी अछि नॉर्थ अमेरिका रहती मुझे हाइलाइट करने चाहिए कि कम्फर्ट कौन दरकार आम ट्रभल कम्फर्ट कर हिमालय जीवन में देखी पार्बुन तो कभी चढ़ी पारि कह ना ना मत हेलिकप्टर दि वैष्णोदेवी जी व्हाट डू यू नो अबाउट वैष्णोदेवी जब हेलिकप्टर आप गले 14 किलोमीटर चली न पारे सो देर आर डिफरेंट पीपल फॉर दैट्स एक्जाक्टली व्हाट आई वाज रेफरिंग टू क्रिएटिंग और डेवलपिंग प्रोडक्ट्स सी प्रोडक्ट डेवलपर मुझे भी कही ऑक्सिलरी सर्विसेज दवा दरकार गवर्नमेंट रहा आम वैरायटी ऑफ पीपल डिफरेंट टाइप ऑफ प्रोडक्ट कर बर्तमान ओडिशा जो अवस्था कि गोटे कंधमाल जीव सी गोटे फाइव स्टार अकोमोडेशन पाइपनि से एक्जामपल दे गोटे कंध घर रह यू हाव दैट इमर्सिव एक्सपीरियंस कि व्हाट इज ए कंध लाइफ से जिनसा कहती सो आप जो कहते केमी इट विल टेक् टाइम बट इट विल डेफिनेटली हैपन वी हाव टू बिगिन फ्रम समयर आम इनफ्रास्ट्रक्चर ना केव लोक आस बस तो जहाँ अच्छे से आरम्भ कर धन्यवाद आज जन आज जन दर्शक आम सहित जोड़ी होती पवित्र कुमार जेना पवित्र पवित्र बाबू कहत नमस्कार संजीव बाबू एंड धन्यवाद बाबू मु संजीव बाबू धन्यवाद दूची जे संजीव बाबू गोटे बहुत सुंदर प्रोग्राम करुचंती जो जार ना स्वप्न सुहाई दिन तेणु मोर कनसर्न हूँ आम संजीव बाबू सब कहते ओडिया मान हूँ बुद्धिमान आम स्वप्न देखु स्वप्न देख समस्त इच्छा अच्छे स्वप्न देखती कितु स्वप्न देखी सारापर ताक सार्थक करने परिस्थिति भी दरकार अपरच्युनिटी भी दरकार हाँ से ना जो स्वप्न सार्थक करें ओडिशार जब पोजिशन देखा एजुकेशन देखु हेल्थ देखु पंदर षोल आज कारण ओडिशा लाइक आप कंडीशन ना ना अपरच्युनिटी ना तेणु ओडिशार लोक बाहर जाए भल कर किंतु ओडिशा रे से परिस्थिति ना तेणु ओडिशा रे से परिस्थिति सृष्टि करिया पड़ो तेणु से परिस्थिति सृष्टि कले आम जो स्वप्नटा देखा से सार्थक हो पार आउ गोटे जिनस आम पॉलिसी करूँ किंतु पॉलिसी इम्प्लीमेंट कला बेलू बहुत बहुत समय नहीं जाए तेणु पॉलिसी इम्प्लीमेंट करने भी आम जो पॉलिसी करूँ आम चिंता करा दरकार ये पॉलिसीटा इम्प्लीमेंट करवा जिते शीघ्र हवा दरकार आ पॉलिसीटा लोकों पर हवा दरकार ये पॉलिसीटा केवल बड़ बड़िया हम नहीं पॉलिसीटा इट सुड हाव द टेक् ट्रिकल डाउन इफेक्ट इट सुड टच द बटम अफ द पिरामिड दैट इज माइ कनसर्न तेणु तन्मय बाबू मुझे जानवाक चाहूँगी तेणु ओडिशा रे भी बहुत नाचुरल रिसोर्स अच्छी ओडिशा लोक जहाँ संजय बुद्धिमान
ବିଭିନ୍ନ ପ୍ରକାର ଜିନିଷ ଅଛି, କିନ୍ତୁ ତାପରେ ବି ଓଡ଼ିଆ ଓଡ଼ିଶାର ପୋଜିସନ 14, 15, 16 ଶିକ୍ଷା ହଉ ସ୍ୱାସ୍ଥ୍ୟ ହଉ, ତେଣୁ କଣ ଗୋଟେ ରୋଡ଼ମ୍ୟାପ୍ ଦରକାର ଯାହେଲେ ଯାହେଲେ ସରକାର ବି ଉତ୍ସାହିତ କରିପାରିବେ, ଆଉ ଯୋଉ ବୁଦ୍ଧିଜୀବୀ ଅଛନ୍ତି ସେଇଟା ସେମାନେ ଉତ୍ସାହିତ ହୋଇପାରିବେ, ଆଉ ଯୋଉ ମେନ୍ ବେସିକ୍ ହେଲ୍ଥ ଆଣ୍ଡ ଏଜୁକେସନ ଆମେ କେମିତି ତାକୁ ଅଗ୍ରଗତି କରିପାରିବା। ଥ୍ୟାଙ୍କ ୟୁ ଫର ଗିଭିଂ ଦିସ୍ ଅପରଚୁନିଟି। ଆଜ୍ଞା ଆଜ୍ଞା, ଥ୍ୟାଙ୍କ ୟୁ ସୋ ମଚ୍ ପବିତ୍ର ବାବୁ, ଭଲ ଜିନିଷଟିଏ ପଚାରିଲେ। ଦେଖନ୍ତୁ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକର ବଡ଼ କ୍ଲିଅର କଟ୍ ଆନ୍ସର୍ ନଥାଏ କି ତମେ 2+2 କରିଦିଅ 4 ବାହାରିବ, ସେ କେବେ ହେଇପାରିବନି। କିନ୍ତୁ ଆମକୁ ଆମ ଆଟେମ୍ପ୍ଟ ରଖିବାକୁ ପଡ଼ିବ, ଆମ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଦେଖନ୍ତୁ ଦୁଇଟା ଜିନିଷ, ଯୋଡ଼େ ଫିଲୋସଫି ଅଛି, ଥରେ ଅମର୍ତ୍ୟ ସେନ କହିଥିଲେ ଦାଟ ନୋ ନ୍ୟାସନ ଇଜ୍ ଫ୍ରି ଫ୍ରମ୍ ଇଟ୍ସ ଇକୋନୋମି, no economy is free from its politics, and no politics is free from its society. No politics is free from its society. ଠିକ ଅଛି, ତେଣୁ ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଆମର ଯେତେବେଳେ ଶିକ୍ଷାଗତ ବ୍ୟବସ୍ଥାଟା ଚେଞ୍ଜ ହବ, ଆମର ଗୋଟେ ସୋସାଇଟିରେ ପରିବର୍ତ୍ତନ ଆସିବ। ଆମର ଯାହା କିଛି ପରିବର୍ତ୍ତନ ଆସୁଛି ସବୁଗୁଡ଼ା ବିକଜ ଅଫ୍ ଦ ଗ୍ଲୋବାଲାଇଜେସନ ଆଣ୍ଡ ଇଣ୍ଟରନେଟ ଷ୍ଟେଜ, ସେଥିପାଇଁ ପରିବର୍ତ୍ତନ ଆମର ଆସୁଛି। ବଟ୍ ଇଟ୍ ଇଜ୍ ଏ କମ୍ପ୍ଲିଟଲି ୱେୱାର୍ଡ ପରିବର୍ତ୍ତନ, କି କି ଜାଣିନାହାନ୍ତି କି କୁଆଡ଼େ ଯାଉଛି, ଯାହାକୁ ଯାହା ଭଲ ଅଛି ସେ କରୁଛି, ନଟ୍ ଦ୍ୟାଟ୍ କି ସବୁଗୁଡ଼ା ଖରାପ ହେଉଛି, ବହୁତ ଜିନିଷ ଭଲ ହେଉଛି, ବହୁତ ଜିନିଷରେ ଇଣ୍ଡିଆ ଇଭିନ୍ କାନାଡ଼ା ଠୁ ବି ବହୁତ ଆଗରେ ଅଛି ଗୁଡ଼େ ଜିନିଷରେ, ନୋ ଡାଉଟ୍ ଅବାଉଟ୍ ଇଟ୍। ପଏଣ୍ଟ ଇଜ୍ ଦାଟ୍ ଆମେ ତାକୁ ଷ୍ଟ୍ରିମ୍ଲାଇନ୍ କରିବା ଦରକାର, ଆଉ ଆମର ଯୋଉ ଇମ୍ପ୍ଲିମେଣ୍ଟେସନ ଜିନିଷଟା ହେଉଛି ସେଥିରେ ପୁଣି ମୁଁ କହିବି, କାରଣ ସବୁବେଳେ ଗୋଟେ ସରକାରଙ୍କୁ ଦୋଷ ଦେଇଦେବାଟା ବହୁତ ଇଜି ଜିନିଷ, ସେ କିଛି କରୁନାହାନ୍ତି, ସେ କିଛି କରୁନାହାନ୍ତି, କେହି କିଛି କରିବେନି, ବିକଜ୍ ୟୁ ଗେଟ୍ ହ୍ୱାଟ୍ ୟୁ ଡିଜର୍ଭ। ଆମେ କ'ଣ କରୁଛୁ ପାଇବା ପାଇଁ, କେତେଜଣ ଲୋକ ଆମେ ଯାଇକି ରାସ୍ତାରେ ପାଟି କରୁଛୁ ଆମର ଦରକାର ଭଲ ଏଜୁକେସନ ବୋଲି, ଆମର ଖାଲି ମାର୍କ ଦରକାର, ଡିଗ୍ରୀ ଦରକାର। ସୋ ଟିକେ ଫିଲୋସଫାଇଜ୍ କରିବାକୁ ପଡ଼ିବ, ସୋସାଇଟି ଭିତରେ ଚେଞ୍ଜ କରିବାକୁ ପଡ଼ିବ, ଆମର ସବୁ ଜିନିଷ ଧୀରେ ଧୀରେ ହେଇଯିବ, ନହେଲେ ଆମେ ଯେମିତି। ତମେ ଆମ ସମୟ ତ ଶେଷ ଆଡ଼କୁ ଆସିଲେଣି, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଗୋପାଳ ବାବୁ, ଗୋପାଳ ଯୋଶୀ ପ୍ରଶ୍ନ ନେବା, ପୁଣି କାର୍ଯ୍ୟକ୍ରମକୁ ଆମେ ଶେଷ ଆଡ଼କୁ ଯିବା। କୁହନ୍ତୁ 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 ଗୋପାଳ ବାବୁ। ପ୍ରଣାମ ଏଭ୍ରିୱାନ୍, ଇନକ୍ଲୁଡିଂ ସ୍ୱପ୍ନ ସୁଆଇ ଦିଏନି ଟିମ୍। ଆଦି ଶଙ୍କରାଚାର୍ଯ୍ୟ ଭାରତବର୍ଷକୁ ଚାରି ଦିଗରୁ ସାଂସ୍କୃତିକ ଓ ଧାର୍ମିକ ଦୃଷ୍ଟିରୁ ଯୋଡ଼ିଥିଲେ। ତା ଭିତରେ ଜଗନ୍ନାଥ ପୁରୀ ଥିଲା ଏକ ଭାରତର ଏକ ପୂର୍ବତମ ସୁଦୃଢ଼ ସ୍ତମ୍ଭ। ଆଉ ବିଭିନ୍ନ ସମୟରେ ଅନେକ ରାଜାମାନେ, ବିଦ୍ୱାନମାନେ, ଭକ୍ତମାନେ ଏଇ ସଂସ୍କୃତିକୁ, ଆମ ଟକିଂ ଅବାଉଟ୍ ଜଗନ୍ନାଥ ସଂସ୍କୃତିକୁ, ଅନେକ ସ୍ଥାନ ଭାରତବର୍ଷର ଅନେକ ସ୍ଥାନକୁ ନେଇଥିଲେ। ମୋର ପ୍ରଶ୍ନଟା ହେଲା ଡକ୍ଟର ତନ୍ମୟ ପଣ୍ଡାଙ୍କୁ କି ନର୍ଥ ଆମେରିକାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଆପଣଙ୍କର କିପରି ଯୋଗଦାନ ଅଛି, ଆଉ ଭବିଷ୍ୟତରେ ତାର ରୂପରେଖାଟା କି ପ୍ରକାର ରହିବ ତା ବିଷୟରେ ଟିକେ ଆପଣ ଜଣାନ୍ତୁ। ଧନ୍ୟବାଦ। ଧନ୍ୟବାଦ ଧନ୍ୟବାଦ ଗୋପାଳ ବାବୁ। ସଞ୍ଜୟ ବାବୁ, ଆମ ପାଖରେ କେତେ ସମୟ ଅଛି? ଆମକୁ ଅଳ୍ପ ଏକଦମ 2-2.5 ମିନିଟ ଭିତରେ ସରିବାକୁ ପଡ଼ିବ। ଆଚ୍ଛା, ମୁଁ ଏକଦମ ସଂକ୍ଷେପରେ ତାର କହୁଛି, କାହିଁକି ନା ଏଇ ଯୋଉ ପ୍ରଶ୍ନଟି ପଚାରିଲେ ୟାର ତ ବହୁତ ଲମ୍ବା ଉତ୍ତର ହେଇପାରିବ, କିନ୍ତୁ ମୁଁ କେବଳ ଏତିକି କହୁଛି କି ଯେ ଆମେ ଯୋଉ ଜଗନ୍ନାଥ ସଂସ୍କୃତି କହୁଛେ, ସେ ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଜାଣିଛେ କ'ଣ? ଆମେ କ'ଣ ସତରେ ସେ ବିଷୟରେ କିଛି ଜାଣିଛେ? ତେଣୁ ପ୍ରଥମେ ଜାଣିବା ଦରକାର କି ଯୋଉ ସଂସ୍କୃତି ତାର ରୁଟ୍ଟା କୋଉଠୁ ଆସିଛି, ସେ ଜିନିଷଟା କ'ଣ, ସେଇଟା ହେଉଛି ମେନ୍। ତେଣୁ ଆମର ବର୍ତ୍ତମାନ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେ ଜଗନ୍ନାଥ ସଂସ୍କୃତିଟା କ'ଣ। ତେଣୁ ମୁଁ ଖାଲି ଏତିକି କହିଦେଉଛି କି ଇଭିନ୍ ଆଜି ଆମେ ଆରମ୍ଭ କରିଛୁ, ଆଜିଠୁ ଆରମ୍ଭ କରିଛୁ, ଆମର କଣ୍ଟିନ୍ୟୁଅସ୍ଲି ଫର୍ ଆନଦର 5 ହପ୍ତା ପାଇଁ ପ୍ରତି ଶନିବାର ରବିବାର ଦିନ ଆମେ ଶିଖଉଛୁ ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ, ଯେଉଁଥିରେ ଆମେ ଦେଖିବାକୁ ଚାହୁଁଛୁ କି ଜଗନ୍ନାଥଙ୍କର ଅରିଜିନ୍ଟା କେମିତି ହେଲା। ଲେଟ୍ ପିପୁଲ୍ ନୋ ଫାର୍ଷ୍ଟ ଦାଟ୍ ହ୍ୱାଟ୍ ଇଜ୍ ଦାଟ୍ ସଂସ୍କୃତି, କ'ଣ କହୁଛି, ଆମେ କ'ଣ ସେ ଜିନିଷକୁ ବିଶ୍ୱାସ କରୁଛୁ ନା ଖାଲି ଶୁଣିଛୁ, ଏଇଟା ଆମ ପାଇଁ ଗୋଟେ ଗଳ୍ପ ନା ଇଂରେଜୀ ଭାଷାରେ କହିଲେ ମାଇଥୋଲୋଜି କରିକି ରଖିଦେଲୁ, ନା ଏଇଟା ଗୋଟେ ଆମର ନିଶ୍ଚକ ବାସ୍ତବତା, ସେଇଟାକୁ ପ୍ରମାଣ କରିବା ପାଇଁ ସ୍କ୍ରିପ୍ଚରରୁ ଆମର ଚେଷ୍ଟା ଚାଲିଛି ଲୋକଙ୍କୁ ବୁଝିବା ପାଇଁ ସଂସ୍କୃତିଟା କ'ଣ। ତାପରେ ଆମେ କ'ଣ କରୁଛୁ, ଆମର ମୁଁ କହିଦେଇଛି ପୂର୍ବରୁ ଯେ ଜଗନ୍ନାଥ ତତ୍ତ୍ୱ ଉପରେ ଆମର 18 ଖଣ୍ଡ ବହି ବାହାର କରିବାକୁ ଚେଷ୍ଟା କରୁଛୁ, ଯେଉଁଟା ଲୋକମାନେ ପଢ଼ିପାରିବେ। ଜଗନ୍ନାଥଙ୍କୁ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋବାଇଲ୍ ଆପ୍ ଡେଭଲପମେଣ୍ଟ କରିବାର ବନ୍ଦୋବସ୍ତ ଚାଲିଛି। ବାକି ମୁଁ କହିଥିଲି କି ଜଗନ୍ନାଥ ସଂସ୍କୃତିକୁ ଆମେ ଏଠିକାର ନର୍ଥ ଆମେରିକାର ୟୁନିଭର୍ସିଟି ଭିତରେ ଯେମିତି ହେଲେ ପ୍ରାଧାନ୍ୟ ଦେବା ପାଇଁ, ତାଙ୍କୁ ପଢ଼ାଇବା ପାଇଁ, ଯେଉଁମାନେ ଫିଲୋସଫି ପଢ଼ୁଛନ୍ତି, ଯେଉଁମାନେ କଣ୍ଟେମ୍ପୋରାରୀ ରିଲିଜିୟସ୍ ଷ୍ଟଡିଜ୍ କରୁଛନ୍ତି, ସେମାନଙ୍କ ପାଖରେ ପଢ଼ାଇବା ପାଇଁ ବି ଆମର ଚେଷ୍ଟା ସେଥିରେ ପ୍ରଚେଷ୍ଟା ରହୁଛି। ତେଣୁ ସମୟ ହେଇଗଲାଣି, ମୁଁ ଖାଲି ଏତିକି କହିକି ରହିବି ଯେ ନିଶ୍ଚିତ ଭାବେ ଆମର ଆମର ମୂଳ ରୁଟ୍ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଆର
ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ପରିଚୟ ପାଇଁ ଆମ ଫିଲୋସଫିର ମହାନତାକୁ ବିଶ୍ୱକୁ ବି ବାଣ୍ଟିବା ଦରକାର। ତେଣୁ ପ୍ରୋଗ୍ରାମ ତ ଶେଷ କରିବା ପୂର୍ବରୁ ଆପଣଙ୍କଠୁ ଆଉ ଗୋଟେ ସୁନ୍ଦର କବିତା ଶୁଣିକି ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। ଆଜ୍ଞା ଠିକ୍ ଅଛି, କ'ଣ କହିବି, ଭଗବାନ ଯାହା ଦେଇଛନ୍ତି ଖାଲି ଭଗବାନଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ ଗୋଟିଏ ପଦ ଗାଇ ଶେଷ କରିଦେବି। ଜୀବନ ପାତ୍ର ମୋ ଭରିଛ କେତେ ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ ଜୀବନ ପ୍ରିୟ ତମ ହରିଛ ମୋ ଭରମ ତରଣୀ ମୋର ତବ ସାଗରେ ବହି ଯାଉ କୂଳର ଜନ ପ୍ରାଣୀ କେତେ ମିଳାଣି କୂଳର ଜନ ପ୍ରାଣୀ କେତେ ମିଳାଣି ନୟନ ପଲକରେ ଲୁଚା ଜାଣି ଜାଣି ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି ମର ତ ପ୍ରବାସୀ ମୁଁ ନ ଜାଣି ଆଣେ ଦଉ ଜୀବନ ପାତ୍ର ମୋ ଭରିଛ କେତେ ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ ମାନସ ହଂସ ମୁଁ ମାନସ ଯିବି ଉଡ଼ି ଭରମେ ଅବିରତ ମୋ ଦୋଷେ ପଥ ହୁଡ଼ି ଛାଡ଼ିବି ଦୂରେ ଯିବି ପାରାବାରେ ବାସିବି ଲଙ୍ଘି ମଗିରି ଯିବି ଗୋବେଳ ଥାଉ ଜୀବନ ପାତ୍ର ମୋ ଭରିଛ କେତେ ମତେ ନ ଦେଲ କିଛି ବୋଲି କହିବି କି ହେ ଆଉ। ଧନ୍ୟବାଦ ତନ୍ମୟ ବାବୁ, ଆପଣ ସମୟ ଦେଲେ, ଆମର ଦର୍ଶକମାନଙ୍କ ସହିତ ଆଲୋଚନା କଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଆଜ୍ଞା, ଅଶେଷ କୃତଜ୍ଞତା ଆଜ୍ଞା ସମସ୍ତଙ୍କୁ ଯେଉଁମାନେ ଏଥିରେ ଉପସ୍ଥିତ ଅଛନ୍ତି, ସଞ୍ଜୟ ବାବୁ ଆପଣଙ୍କୁ, ଅର୍ଗସ ଟିଭିକୁ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଆଉ କୃତଜ୍ଞତା। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ସଫଳ ଓଡ଼ିଆଙ୍କ ସହିତ କଥା ହେବା, ନୂଆ ଓଡ଼ିଶାର ନୂଆ ଭବିଷ୍ୟତ ବିଷୟରେ ଚିନ୍ତା କରିବା। ସ୍ୱପ୍ନ ଶୋଇକି ଦେଖାଯାଏନି, ସ୍ୱପ୍ନ ଶୁଆଇ ନ ଦେଉ, ଓଡ଼ିଶାର ନୂଆ ପିଢ଼ି ଓଡ଼ିଶାକୁ ପ୍ରଗତିର ଶୀର୍ଷରେ ପହଞ୍ଚିବା ପାଇଁ ନିଜ ଉଦ୍ୟମକୁ ଜାରି ରଖୁ, ଏ ଅପେକ୍ଷା ସହ ମୁଁ ବିଦାୟ ନେଉଛି। ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ଏଇଠି ଆଉ ଥରେ ଦେଖା ହେବ। ନମସ୍କାର।